ଆଜିର ଟପିକ୍ ହେଲା ପ୍ରି ହିଷ୍ଟୋରିକ ଇଣ୍ଡିଆ। ପ୍ରି ହିଷ୍ଟୋରିକ ଇଣ୍ଡିଆରେ ତୁମେ ବେଶୀ ଡିଟେଲ ଯିବା ଦରକାର ନାହିଁ, ବଟ୍ ତୁମେ ଯେହେତୁ ଷ୍ଟାର୍ଟ କରୁଛ ଆଜି, ଏଥିରେ କ'ଣ କ'ଣ ସବୁ ଅଛି ଦେଖ। ଫାର୍ଷ୍ଟ ହିଷ୍ଟ୍ରିକୁ ସେ ଡିଫାଇନ୍ କରିଛି, ହ୍ୱାଟ ଇଜ୍ ହିଷ୍ଟ୍ରି, ତାପରେ ପ୍ରି ହିଷ୍ଟ୍ରି କ'ଣ, ପ୍ରୋଟୋ ହିଷ୍ଟ୍ରି କ'ଣ, ଏଣ୍ଡ ହିଷ୍ଟ୍ରି କ'ଣ। ତାର ଏକ୍ସାମ୍ପଲ ବି ଦେଇଛି, କ୍ୱେଶ୍ଚନ ବି ପଡ଼ିଥିଲା ତୁମର। ତ ପ୍ରି ହିଷ୍ଟ୍ରି କ'ଣ, ପ୍ରୋଟୋ ହିଷ୍ଟ୍ରି କ'ଣ, ହିଷ୍ଟ୍ରି କ'ଣ, ତାପରେ ଯାଇକି ଆମର ହିଷ୍ଟ୍ରିକୁ ଜାଣିବା ପାଇଁ ବା ରିକନଷ୍ଟ୍ରକ୍ଟିଂ କରିବା ପାଇଁ କିଛି ସୋର୍ସେସ ଆମେ ଜାଣିଛେ, ତ ଲିଟରାରି ସୋର୍ସେସ ଆଉ ନନ୍ ଲିଟରାରି ସୋର୍ସେସ। ତ ସେଥିରେ ଲିଟରାରି ସୋର୍ସେସରେ ଆମର ଦୁଇଟା ଟାଇପ୍ର ରହୁଛି, ରିଲିଜିୟସ ଲିଟରେଚର ଆଉ ସେକୁଲାର ଲିଟରେଚର। ନନ୍ ଲିଟରାରି ସୋର୍ସେସରେ କିଛି କିଛି ରହୁଛି, ଯେମିତି କଏନ, ଇନସ୍କ୍ରିପସନ୍, ଏସବୁ ପାର୍ଟ ରହୁଛି। ତ ଲିଟରାରି ସୋର୍ସେସରେ ଯେଉଁ ରିଲିଜିୟସ ଲିଟରେଚର ରହିଛି, ସେଥିରେ ଦେଖ ବେଦ, ଉପନିଷଦ, ସୂତ୍ର, ଏପିକ୍ସ, ବୁଦ୍ଧିଷ୍ଟ ରିଲିଜିୟସ ଟେକ୍ସଟ, ଜୈନ ଟେକ୍ସଟ ଯାହାକୁ ଅଙ୍ଗ କହୁଛେ ଆମେ, ସେମିତି ସେକୁଲାର ଲିଟରେଚରରେ ଯେଉଁଟାକି ଆମର ରିଲିଜିୟସକୁ ନାହିଁ, ରିଲିଜିୟସକୁ ବେସ୍ ନ କରିକି ଲେଖା ହେଉଛି, ଯେମିତି ଧର୍ମସୂତ୍ର, ତାକୁ ଆମେ ଆମର ଯେଉଁ ଲ ବୁକ୍ ବୋଲି କହୁଛେ, ଯେଉଁଟାକି ଆମର ଆମର ସୋସିଆଲ ଗ୍ରୁପ ମାନଙ୍କର ଡିଫରେଣ୍ଟ ଡ୍ୟୁଟିକୁ ପ୍ରେସ୍କ୍ରାଇବ କରିଛି। ଦେନ୍ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ଅଷ୍ଟାଧ୍ୟାୟୀ ପାଣିନି ଲେଖିଛନ୍ତି, ପାଣିନି ଲେଖିଛନ୍ତି କ'ଣ ଅଷ୍ଟାଧ୍ୟାୟୀ, ତ ଏଇଟା କ'ଣ ଗ୍ରାମାର, ଆମର ସାଂସ୍କ୍ରିଟ ଗ୍ରାମାର। ଦେନ୍ କାଳିଦାସ ଲେଖିଛନ୍ତି ଅଭିଯାନ ଶକୁନ୍ତଳମ୍, ଋତୁ ସମାହାର, ମେଘଦୂତମ୍। ଡିଟେଲ ତୁମେ ରେସ୍ପେକ୍ଟିଭ ଚାପ୍ଟରରେ ଦେଖିଲେ ଜାଣିପାରିବ। ଗୁପ୍ତ ଏଜ୍କୁ ତୁମେ ଯେତେବେଳେ ଯିବ, କାଳିଦାସ କ'ଣ ଲେଖିଛନ୍ତି ପୁରା ଡିଟେଲ ପଢ଼ିବ, ଯେ ଅଭିଯାନ ଶକୁନ୍ତଳମ୍ କ'ଣ ପାଇଁ ଲେଖିଛନ୍ତି, ଋତୁ ସମାହାର କ'ଣ ଲେଖା ହେଇଛି, ମେଘଦୂତମ୍ରେ କ'ଣ ଅଛି। ସେମିତି ରାଜତରଙ୍ଗିନୀ କଲହନ, କାଶ୍ମୀରର ହିଷ୍ଟ୍ରି, କାଶ୍ମୀରର ଯେଉଁ ସୋସିଆଲ ଲାଇଫ ଥିଲା ତାକୁ ଲେଖିଛନ୍ତି। ଦେନ୍ ଡିଫରେଣ୍ଟ ଚରିତ୍ର ବା ବାୟୋଗ୍ରାଫି ଯେଉଁ ଆମେ କହୁଛେ, ଯେମିତି ହର୍ଷ ଚରିତ୍ର, ହର୍ଷ ଚରିତ୍ରକୁ ବାଣଭଟ୍ଟ ଲେଖିଛନ୍ତି। ତାପରେ ସଙ୍ଗମ ଲିଟରେଚର ବହୁତ ଇମ୍ପୋର୍ଟାଣ୍ଟ, ସଙ୍ଗମ ଲିଟରେଚରରେ ତୁମେ ଯେତେବେଳେ ଦେଖିବ, ସେ କାଲି ଆମେ ଯେଉଁ ଡିସ୍କସ୍ କରିଥିଲେ ପୋଷ୍ଟ ମୋରିଆନ୍ ଏଜ୍ ପରେ ପରେ, ସେତେବେଳେ ଦେଖିବ କ'ଣ ସବୁ ଡେଭଲପମେଣ୍ଟ ହେଇଥିଲା, ସେଠି ସଙ୍ଗମ ଲିଟରେଚର ପଢ଼ିବ। ସେଠି ଶିଳ୍ପାଧିକାରମ୍, ମନି ମିକ୍ଲାଇ, ତ ଏଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଲିଟରେଚର, ତାମିଲ ଲିଟରେଚର ଆମେ କହିପାରିବା। ଯେମିତି କି ତୁମର ରିଲିଜିୟସ ଆଉ ନନ୍ ରିଲିଜିୟସ ଲିଟରେଚର ତୁମେ ଏଥିରେ ଦେଖିଲ। ତାପରେ ନନ୍ ଲିଟରାରି ସୋର୍ସେସରେ ଆମେ ଦେଖିଥିଲେ ଇନସ୍କ୍ରିପସନ୍, କଏନ, ତାପରେ ଆର୍କିଓଲୋଜି, ଜିଓଲୋଜିକାଲ ଏଣ୍ଡ ବାୟୋଲୋଜିକାଲ ଷ୍ଟଡିଜ୍, ଏକାଉଣ୍ଟ ଅଫ୍ ଫରେନ୍ ଟ୍ରାଭେଲର, ଡିଫରେଣ୍ଟ ଫରେନ୍ ଟ୍ରାଭେଲର ଯାଇଥିଲେ ଆସିଥିଲେ ଡିଫରେଣ୍ଟ ଟାଇମ୍ରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆନସିଏଣ୍ଟ ଟାଇମ୍ରେ ମେଜରଲି ଏଇସବୁ ଚାରି ଜଣ ଆସିଥିଲେ, ବଟ୍ ଆଉ କିଛି କିଛି ବି ଅଛନ୍ତି। ତ ମେଗାସ୍ଥେନିସ୍ ଇଣ୍ଡିକା ଲେଖିଥିଲେ, ଏଇଟା କ୍ୱେଶ୍ଚନ୍ ପଡ଼ିଥିଲା ତୁମର। ତାପରେ ଆମର ଜୋଗ୍ରାଫି ପ୍ରଲେମି ଲେଖିଥିଲେ, ତାପରେ ଫାଇଆନ୍ ଆସିଥିଲେ ବୁଦ୍ଧିଷ୍ଟ ଟ୍ରାଭେଲର ଯେତେବେଳେ ଆମର ଗୁପ୍ତ ଏଜ୍ ଟାଇମ୍ରେ, ତାପରେ ହର୍ଷବର୍ଦ୍ଧନଙ୍କ ଟାଇମ୍ରେ ହୁଏନ ସାଙ୍ଗ ଆସିଥିଲେ। ଏମିତି ହେଇକି କ'ଣ ଦେଇଛି ସେଥିରେ ନା, ଡିଫରେଣ୍ଟ ହିଷ୍ଟୋରିକ ରିସୋର୍ସେସକୁ ଆମେ ବେସ୍ କରିକି ଆମେ ହିଷ୍ଟ୍ରିକୁ କନଷ୍ଟ୍ରକ୍ଟ କରୁଛେ। ଆମେ ଯାହା ବି ହିଷ୍ଟ୍ରି ପଢ଼ିବା ଫର୍ଦର, ସବୁଥିରେ ଦେଖିବ ତାର ସୋର୍ସ ଥିବ। ଯେମିତି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ଆମେ ପ୍ରୋଟୋ ହିଷ୍ଟ୍ରି କହୁଛେ, କ'ଣ ପାଇଁ ନା ସେଥିରେ ଆମର ସେମିତି କିଛି ସୋର୍ସ ଲେଖା ହେଇନି, ଆମେ ଜଷ୍ଟ ଖାଲି କ'ଣ କରିକି ଦେଖୁଛେ, ଆର୍କିଓଲୋଜି ବା ଆମେ ଏକ୍ସକାଭେସନ କରିକି ଦେଖୁଛେ। ମେଗାଲିଥିକ ପିରିୟଡକୁ ବି ଆମେ ଏକ୍ସକାଭେସନ କରିକି ହିଁ ଜାଣୁଛେ। ତାପରେ ତାପରେ ଦେଖିବ ତମର ଯୋଉ ମୋରିଆନ, ମୋରିଆନ ଏଜ୍ ଆମେ ଯେମିତି ଦେଖିଲେ ଇଣ୍ଡିକା, ଆମର ଯୋଉ କୌଟିଲ୍ୟ ଯେ ଲେଖିଥିଲେ, ସେଇ ମାନେ ସବୁ ଜିନିଷର ଗୋଟେ ଗୋଟେ ରିସୋର୍ସେସ ଅଛି, ଗୋଟେ ଦୁଇଟା ତିନିଟା ଯେମିତି କି ଅଛି। ହର୍ଷବର୍ଦ୍ଧନଙ୍କ ଯେମିତି ହର୍ଷ ଚରିତ, ତ ସେଇ ଯୋଉ ସୋର୍ସ ଗୁଡାକୁ ତମେ ଜାଣିଥିବା ଦରକାର। ରେସ୍ପେକ୍ଟିଭ ଚାପ୍ଟର ଯେତେବେଳେ ପଢ଼ିବ, ସେ ସୋର୍ସ ଗୁଡାକୁ ଆଗ ଦେଖିବ କୋଉ ସୋର୍ସରେ ସେଇଟା ମେନସନ୍ ହେଇଛି। ଯେମିତି ରିଗ୍ ବେଦିକ ଏଜ୍ରେ ଆମର ଇୟର୍ଲି ବେଦିକ ପିରିୟଡ଼ଟା ମେନସନ୍ ହେଇଛି, ତାପରେ ଫର୍ଦର ଲେଟର ବେଦିକ ଏମିତି। ତାପରେ ଆକ୍ଚୁଆଲି ପ୍ରି ହିଷ୍ଟୋରିକ ଇଣ୍ଡିଆ ଯୋଉ ଚାପ୍ଟର ଏଇଠୁ ଷ୍ଟାର୍ଟ ହେଇଛି, ପ୍ରି ହିଷ୍ଟୋରିକ ଇଣ୍ଡିଆ ତାକୁ ନେଇକି ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି। ତାପରେ ଦେଖିବ ଓଲ୍ଡ ଷ୍ଟୋନ୍ ଏଜ୍ ତିନିଟା ମେଜର ପାର୍ଟରେ ଡିଭାଇଡ୍ ହେଇଛି, ଓଲ୍ଡ ଷ୍ଟୋନ୍ ଏଜ୍, ଲେଟ୍ ଷ୍ଟୋନ୍ ଏଜ୍, ନ୍ୟୁ ଷ୍ଟୋନ୍ ଏଜ୍। ଓଲ୍ଡ ଷ୍ଟୋନ୍ ହେଲା ପାଲିଓଲିଥିକ ଏଜ୍, ମିଡିଲ୍ ପାର୍ଟଟାକୁ ଆମେ ମେଜୋଲିଥିକ ଏଜ୍ କହୁଛେ, ତାପରେ ନିଓଲିଥିକ ଏଜ୍ କହୁଛେ। ତ 5 ଲକ୍ଷରୁ 1000 BCE ଯାଏଁ ଯୋଉ ଏଜ୍ ଅଛି ତାକୁ ଆମେ ଏଇ ତିନିଟା ପାର୍ଟରେ ଡିଭାଇଡ୍ କରୁଛେ। ତ ଯେଉଁମାନେ ନୋଟ୍ ମେକିଂ କରୁଛ, ତମେ ପୁରା ଡିଟେଲ ନୋଟ୍ ମେକିଂ କରିବା ଦରକାର ନାହିଁ, ତମେ ପ୍ରି ହିଷ୍ଟୋରିକ ଇଣ୍ଡିଆକୁ ଡାଇରେକ୍ଟ ପଳେଇ ଆସିବ। ତାପରେ ତମେ
ଏଇ ଯେଉଁ ଡିଭିଜନ୍ କୁ ମେନସନ୍ କରିବ, ତାପରେ ତମେ କ'ଣ କରିବ ନା ଏଇ ଯେଉଁ ତିନିଟା ଏଜ୍ରେ ଅଛି, ତିନିଟା ଏଜ୍ ଯେଉଁ ମେଜର ଏଜ୍ ଦେଇଛି, ତାପରେ ତମର କାଲକୋଲିଥିକ୍ ଏଜ୍ ବି ଲାଷ୍ଟରେ ଦେଖିଥିବ, ତ ସେଇ ଚାରିଟା ଏଜ୍ କୁ ନେଇକି ତାଙ୍କର ୱେ ଅଫ୍ ଲାଇଫ୍ କ'ଣ ଥିଲା, ଆଉ ମେଜର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିଲା, ଆଉ କୋଉ କୋଉ ଜାଗାରେ ସେମାନେ ବେସିକାଲି ମାନେ ଆସୋସିଏଟେଡ୍, ଇଭେନ୍ ସେମାନେ ସେ ଯେଉଁ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଯେଉଁ ଆମେ କହୁଛେ ସେଥିରେ ସେମାନେ କ'ଣ କ'ଣ ସବୁ ୟୁଜ୍ କରୁଥିଲେ, ସେସବୁ ଜିନିଷ ଇମ୍ପୋର୍ଟାଣ୍ଟ। ତେଣୁ ସବୁ ପାର୍ଟରେ ଦେଖିବ କମନ୍ ଜିନିଷ ଗୁଡ଼ା ଦେଇଛି, କିଛି ବ୍ୟାକଗ୍ରାଉଣ୍ଡରେ ଦେଇଛି, ଯେମିତି ପାଲିଓଲିଥିକ୍ ଏଜ୍ ଇଜ୍ ଆର୍ଲିଏଷ୍ଟ ପିରିୟଡ୍ ଅଫ୍ ଷ୍ଟୋନ୍ ଏଜ୍, ଆଉ ୟାକୁ ଆଇସ୍ ଏଜ୍ ବୋଲି ବି ଆମେ କହୁଛେ। ତ ଆମର ଯେଉଁ ତାପରେ ଦେଖ ୱେ ଅଫ୍ ଲାଇଫ୍ ଆଣ୍ଡ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ, ମାନେ ପାଲିଓଲିଥିକ୍ ଏଜ୍ରେ ତାଙ୍କର ୱେ ଅଫ୍ ଲାଇଫ୍ କେମିତି ଥିଲା, ତାପରେ ପାଲିଓଲିଥିକ୍ ଏଜ୍ରେ ଟୁଲ୍ କେମିତି ଥିଲା, କୋଉ କୋଉ ସବୁ ଟୁଲ୍ ୟୁଜ୍ କରୁଥିଲେ, ଫର୍ଦର ସେ ପାଲିଓଲିଥିକ୍ ଏଜ୍କୁ ପୁଣି ଡିଭିଜନ୍ ହେଇଛି ଇୟର୍ଲି ପାଲିଓଲିଥିକ୍, ମିଡିଲ୍ ପାଲିଓଲିଥିକ୍ ଆଣ୍ଡ ଲେଟର୍ ପାଲିଓଲିଥିକ୍। ସେମିତି ତମର ମେସୋଲିଥିକ୍ ଏଜ୍ରେ ବେସିକ୍ ବ୍ୟାକଗ୍ରାଉଣ୍ଡ ଦେଇଛି, ଯେମିତି ମାଇକ୍ରୋଲିଥକୁ ସେମାନେ ୟୁଜ୍ କରୁଥିଲେ, ବଟ୍ ଦେଖ ସେଇ ୱେ ଅଫ୍ ଲାଇଫ୍ ଆଣ୍ଡ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ତମକୁ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ କ'ଣ ନା ୱେ ଅଫ୍ ଲାଇଫ୍ ଆଣ୍ଡ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ, ତାକୁ ଫାର୍ଷ୍ଟ ଡିଫରେନ୍ସିଏଟ୍ କରିପାରିବ, ତାପରେ କ'ଣ ଟୁଲ୍ ସବୁ ୟୁଜ୍ କରୁଥିଲେ ଆଉ କ'ଣ କ'ଣ ସବୁ ସାଇଟ୍ ସେମାନେ ଆସୋସିଏଟେଡ୍। ତ ଇମ୍ପୋର୍ଟାଣ୍ଟ ମେସୋଲିଥିକ୍ ସାଇଟ୍ ଦେଖ, ତ ସବୁ ଆମର ଯେଉଁ ପାଲିଓଲିଥିକ୍ରେ ତିନିଟା ଫେଜ୍ର ସାଇଟ୍, ତାପରେ ମେସୋଲିଥିକ୍ର ସାଇଟ୍, ତାପରେ ତମର ନିଓଲିଥିକ୍ର ସାଇଟ୍, ଆଉ ଗୋଟେ ଅଛି ଏମିତି କି ନିଓଲିଥିକ୍ ଏଜ୍ ଦେଖ ଦେଇଛି। ନିଓଲିଥିକ୍ ଏଜ୍ରେ ଯେହେତୁ ଏଇଟା ମାନେ ନୂଆ ନୂଆ ଜିନିଷ ଇନଭେନ୍ସନ୍ ହେଇଥିଲା ଆଗ ଏଜ୍ ମାନଙ୍କଠୁ, ଏଥିରେ ଟିକେ ଏକ୍ସଟେନ୍ସିଭ ଦେଇଛି, ଯେମିତି ଏଗ୍ରିକଲଚର ଷ୍ଟାର୍ଟ ହେଇଥିଲା, ଆନିମଲ୍ ଡୋମେଷ୍ଟିକେସନ୍ ଷ୍ଟାର୍ଟ ହେଇଥିଲା, ଟେକ୍ନୋଲୋଜି ଇନୋଭେସନ୍ ହେଇଥିଲା, ପଟେରୀ ଇନଭେନ୍ସନ୍ ହେଇଥିଲା, ତାପରେ ନିଓଲିଥିକ୍ ରିଜିନାଲ୍ କଲଚର, କୋଉ କୋଉ ଏରିଆରେ ନିଓଲିଥିକ୍ ସାଇଟ୍ କ'ଣ କ'ଣ ସବୁ ସାଇଟ୍ ଅଛି, ତ ସେଇ ସାଇଟ୍ରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ, ଯେମିତି ଆମେ କହିପାରିବା ବୁଢ଼ୀହାଲ କର୍ଣ୍ଣାଟକରେ ଆମର କମ୍ୟୁନିଟି ଫୁଡ୍ ପ୍ରିପାରେସନ୍ ଆଣ୍ଡ ଫେଷ୍ଟିଂ, ତ କମ୍ୟୁନିଟି ଫୁଡ୍ ପ୍ରିପାରେସନ୍ ଫେଷ୍ଟିଂ ମାନେ ସେମାନେ ମିଶିକି ଭାତ ରାନ୍ଧୁଥିଲେ, ଫିଷ୍ଟ କରୁଥିଲେ, ଓକେ, ତ ସେଇଟା ଆମର ବୁଢ଼ୀହାଲ କର୍ଣ୍ଣାଟକରେ ଦେଖିବା ପାଇଁ ପାଉଛେ। ଏଇ ଟାଇପ୍ର କ୍ୱେଶ୍ଚନ୍ ତମେ ଏକ୍ସପେକ୍ଟ କରିପାରିବ, ବଟ୍ ସେମିତି କ୍ୱେଶ୍ଚନ୍ ଏଇ ଚାପ୍ଟରରୁ ଆସି ନାହିଁ ଅସିଏସ୍ରେ। ତାପରେ ସେ ପୁରା ତିନିଟା ଏଜ୍କୁ ପାଲିଓଲିଥିକ୍, ମେସୋଲିଥିକ୍, ନିଓଲିଥିକ୍କୁ ସେ ପୁରା କମ୍ପେୟାର କରିଛି। ତମେ ଯଦି ସେପଟ ଉପର ପାର୍ଟଟା ବି ପୁରା ବି ନ ପଢୁଛ, ଏଇ ପାର୍ଟ ବି ତମେ ଇଜିଲି ମନେ ରଖିପାରିବ। ତାପରେ ଯାଇକି ଚାଲକୋଲିଥିକ୍ ବା କାଲକୋଲିଥିକ୍ ଏଜ୍ କହୁଛେ ଆମେ, କପର ଷ୍ଟୋନ୍ ଏଜ୍ ଯୋଉଟାକି 3000 to 500 BCE ଷ୍ଟାର୍ଟ ହେଇଛି, ତ ୟାକୁ ଯେହେତୁ ଏଇ ଟାଇମ୍ରେ କପର ଷ୍ଟାର୍ଟ ହେଇଥିଲା, ସେଥିପାଇଁ ତାକୁ ଆମେ କ'ଣ କହୁଛେ, କପର ଷ୍ଟୋନ୍ ଏଜ୍ କହୁଛେ। କପର ଷ୍ଟୋନ୍ ଏଜ୍ରେ ତାଙ୍କର ୱେ ଅଫ୍ ଲାଇଫ୍ ଆଣ୍ଡ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିଲା, ତାପରେ ସେମାନେ କ'ଣ ୟୁଜ୍ କରୁଥିଲେ, ତାପରେ ସେମାନଙ୍କର ସାଇଟ୍, ଡିଫରେଣ୍ଟ ସାଇଟ୍କୁ ତମେ ମନେ ରଖିବ। ତ ଯେତେ ତମେ ଇଜିଲି ଇଜିଲି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକୁ ତମେ ନେଇପାରିବ ତମ ମାଇଣ୍ଡକୁ, ସେତେ ଇଜିଲି ତମେ ଏଇ ଚାପ୍ଟରକୁ ପଢ଼ିପାରିବ। ତ ମୁଁ କ'ଣ କରିବି ନା, ସେଥିପାଇଁ ମୁଁ ଯେମିତି କହିଥିଲି ତମମାନଙ୍କୁ ଯେ କ୍ୱେଶ୍ଚେନ୍ ଡିସ୍କସନ୍ କରିବି, ସୋ ଦ୍ୟାଟ୍ ଏଥିରେ ବେଶୀ ଟାଇମ୍ ଲାଗିବନି, ତମେ ପ୍ରାୟ ମ୍ୟାକ୍ସିମମ୍ ପାର୍ଟ ଏଥିରେ କଭର୍ କରିପାରିବ। ତ ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଖ, ଆର୍କିଓଲୋଜିଷ୍ଟ କନ୍ସିଡର ନିଓଲିଥିକ୍ ଆଣ୍ଡ କାଲକୋଲିଥିକ୍ କଲଚର ଟୁ ପ୍ରି ହିଷ୍ଟ୍ରି, ପ୍ରୋଟୋ ହିଷ୍ଟ୍ରି ଅର୍ ହିଷ୍ଟ୍ରି ଅର୍ ନନ୍ ଅଫ୍ ଦିସ୍। ପ୍ରୋଟୋ ହିଷ୍ଟ୍ରି, ପ୍ରୋଟୋ ହିଷ୍ଟ୍ରି ତାହେଲେ ପ୍ରି ହିଷ୍ଟ୍ରି କ'ଣ, ପ୍ରୋଟୋ ହିଷ୍ଟ୍ରି କ'ଣ, ହିଷ୍ଟ୍ରି କ'ଣ? ସାର୍ ପ୍ରି ହିଷ୍ଟ୍ରିରେ ଆମେ ସାର୍ କିଛି ରିଟିନ୍ ପ୍ରୁଫ ନଥିଲା ସାର୍, କିଛି ମାନେ ଇଏ ନଥିଲା ସାର୍ ରିପୋର୍ଟ। ଓକେ, ପ୍ରୋଟୋ ହିଷ୍ଟ୍ରି ପ୍ରୋଟୋ ସାର୍ ସମ୍ ଏକ୍ଜାମିନେସନ ଆଉ ଯୋଉ ସାର୍ ଯୋଉ କଏନ୍ ଏଇଟା ସବୁ ଟାଇପ୍ର ମିଳିଥିଲା ସାର୍, ଯୋଉ ପ୍ରୋଟୋ ହିଷ୍ଟ୍ରି ସାର୍ ଯୋଉ ଏକ୍ଜାମିନେସନ ଆମେ ଜାଣିଥିଲୁ। ପ୍ରୋଟୋ ହିଷ୍ଟ୍ରିରେ ଆମେ, ତ ପ୍ରୋଟୋ ହିଷ୍ଟ୍ରିରେ ଆମର କ'ଣ ଅଛି ନା, ଦେଖ ହିଷ୍ଟ୍ରି ହେଲା, ପ୍ରି ହିଷ୍ଟ୍ରିରେ କ'ଣ ହେଉଛି ନା, ଆମର ଏଭିଡେନ୍ସ ବି ନାହିଁ, ଆମ ପାଖରେ ଏଭିଡେନ୍ସ ନାହିଁ, ଆଉ ଯେମିତି ଆମେ ପ୍ରୋଟୋ ହିଷ୍ଟ୍ରି ଆମେ କହୁଛେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ବି ଆମେ ପ୍ରୋଟୋ ହିଷ୍ଟ୍ରି କହୁଛେ, କ'ଣ ପାଇଁ ନା ସେଠାରେ ଯେଉଁ ପିକ୍ଟୋଗ୍ରାଫିକ୍ ସ୍କ୍ରିପ୍ଟ ଅଛି, ପିକ୍ଟୋଗ୍ରାଫିକ୍ ସ୍କ୍ରିପ୍ଟ ମାନେ କ'ଣ ନା ପିକ୍ଚର ଟାଇପ୍ର ଅଛି, ସେଥିରେ ସେମିତି କିଛି ଆମର ଯେଉଁ ଆମେ ଯେମିତି ଲେଖୁଛେ ଇଂଲିଶରେ, ହିନ୍ଦୀରେ, ଓଡ଼ିଆରେ ସେମିତି ଲେଖା ହେଇନି,
ତ ତାକୁ ଆମେ କ'ଣ କରିପାରୁନାହାନ୍ତି, ଡେସିଫର କରିପାରୁନାହାନ୍ତି, ସେଥିପାଇଁ ତାକୁ ପ୍ରୋଟୋ ହିଷ୍ଟ୍ରି କୁହାଯାଉଛି। ବଟ୍ ପ୍ରୋଟୋ ହିଷ୍ଟ୍ରି କଥା ଛାଡ଼, ପ୍ରି ହିଷ୍ଟ୍ରିରେ କ'ଣ ହେଉଛି ନା, ଏଭିଡେନ୍ସ ନାହିଁ କି ସେମିତି କିଛି ଲେଖା ଆମ ପାଖରେ ନାହିଁ, ଓକେ। ବଟ୍ ପ୍ରୋଟୋ ହିଷ୍ଟ୍ରିରେ କ'ଣ ହେଉଛି, ଆମ ପାଖରେ ଏଭିଡେନ୍ସ ଅଛି, ଲେଖା ବି ଅଛି, ଓକେ, ସେଇ ଟାଇପ୍ର ଲେଖା ଅଛି, ବଟ୍ ତାକୁ ଆମେ ଡେସିଫର କରିପାରୁନାହାନ୍ତି, ତାକୁ ଆମେ ଜାଣିପାରୁନାହାନ୍ତି କ'ଣ ଲେଖା ହେଇଛି। ବଟ୍ ହିଷ୍ଟ୍ରିରେ କ'ଣ, ଏଭିଡେନ୍ସ ଅଛି, ଆଉ କ'ଣ ଲେଖା ହେଇଛି ତାକୁ ଆମେ ଜାଣିପାରୁଛନ୍ତି, ଯେମିତି ଇନସ୍କ୍ରିପସନ୍, ଅଶୋକାନ ଇନସ୍କ୍ରିପସନ୍, ତ ସେଇ ଇନସ୍କ୍ରିପସନ୍ରେ କ'ଣ ଲେଖା ହେଇଛି ଆମେ ଡେସିଫର କରିପାରୁଛନ୍ତି, ସେଥିପାଇଁ ଆମେ ତାକୁ ହିଷ୍ଟ୍ରି ପାର୍ଟ ବୋଲି କହୁଛନ୍ତି, ଓକେ। ତ ଆର୍କିଓଲୋଜିଷ୍ଟ ମାନେ ନିଓଲିଥିକ ଆଉ କାଲକୋଲିଥିକ କଲଚରକୁ ପ୍ରୋଟୋ ହିଷ୍ଟ୍ରିର ପାର୍ଟ ବୋଲି କହୁଛନ୍ତି, କ'ଣ ପାଇଁ ନା ସେଥିରେ ବହୁତ ସାରା ଏଭିଡେନ୍ସ ଅଛି, ବଟ୍ ସେମିତି କିଛି ଲେଖା ନାହିଁ ଯେ ଆମେ ତାକୁ ଡେସିଫର କରିପାରିବା, ଓକେ, ଡିଟେଲ ଲେଖା ନାହିଁ। ତ ସେଥିପାଇଁ ତମ ବୁକ୍ରେ ବି ଦେଇଥିବ, ଦେଖିବ ଏଠି ଲେଖା ହେଇଛି ଡାଇରେକ୍ଟଲି, ଆର୍କିଓଲୋଜିଷ୍ଟ କନସିଡର ନିଓଲିଥିକ ଏଣ୍ଡ କାଲକୋଲିଥିକ କଲଚର ଟୁ ବି ଏ ପାର୍ଟ ଅଫ୍ ପ୍ରୋଟୋ ହିଷ୍ଟ୍ରି। ଦେନ୍ ହୁଇଚ୍ ଅଫ୍ ଦ ଫଲୋଇଂ କଣ୍ଟେନିଂ ଲିଟରେଚର କଣ୍ଟେନ୍ ଫିଲୋସଫିକାଲ ଡିସ୍କସନ୍ ଅନ୍ ଆତ୍ମା ଏଣ୍ଡ ପରମାତ୍ମା, ଉପନିଷଦ, ସାର ଏପିକ, ଉପନିବେଶ ସୂତ୍ର, ପିଟକ। ସାର ଉପନିବେଶ ଉପନିଷଦ, ଓକେ। ଏପିକ ତାହେଲେ କ'ଣ, ଏପିକର ଏକ୍ସାମ୍ପଲ ଦିଅ। ସାର ରାମାୟଣ ରାମାୟଣ ମହାଭାରତ ମହାଭାରତ, ରାମାୟଣ ରାମାୟଣ ମହାଭାରତ। ସୂତ୍ର କ'ଣ, ସୂତ୍ର ସାର ଯୋଉ ମୋରାଲ ଭ୍ୟାଲୁ ରିଚୁଆଲ ଆଉ ମୋରାଲ ଭ୍ୟାଲୁ ଯୋଉଟା ଅଛି ତାକୁ ଆମେ ପଢୁଛେ, ତାକୁ ଆମେ ସୂତ୍ର କହୁଛେ। ସୂତ୍ର ଡିଫରେଣ୍ଟ ସାଇଜ୍ର ସୂତ୍ର ଅଛି, ତ ବୁକ୍ରେ ତମର ଦେଇଥିବ, ଦେଖିବ ଏଠି ଦେଖ, ଯୋଉ ଲିଟରେରୀ ସୋର୍ସେସ୍ ମୁଁ କହୁଥିଲି ତମମାନଙ୍କୁ, ରିଲିଜିୟସ୍ ଲିଟରେଚର, ସେକୁଲାର ଲିଟରେଚର, ସେ ରିଲିଜିୟସ୍ ଲିଟରେଚରରେ ତମର ବେଦ ଅଛି, ବେଦ ତମେ ଜାଣିଛ ସମସ୍ତେ, ତମର ବେସିକାଲି 4ଟା ବେଦ ଅଛି, 4ଟା ବେଦରେ ତମର ବେସିକାଲି ସାମ ୟଜୁର ଅଥର୍ବ ବେଦ ବେସିକାଲି କ'ଣ କଣ୍ଟେନ୍ କରୁଛନ୍ତି, ସାମ ୟଜୁର ଅଥର୍ବ, ଋଗ୍ବେଦ, ଋଗ୍ବେଦ ଫାଷ୍ଟ ବେସିକାଲି ପ୍ରେୟାରକୁ କଣ୍ଟେନ୍ କରୁଛି, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ପ୍ରେୟାର ଅଛି, ରିଚୁଆଲ ଅଛି, ମ୍ୟାଜିକ, ମାଇଥୋଲୋଜିକାଲ ଷ୍ଟୋରି, ବେସିକାଲି ସାମ ବେଦ ଯୋଉଟା ଆମେ ମ୍ୟୁଜିକକୁ ଆମେ କନସିଡର କରୁଛେ, ଓକେ। ତ ୟଜୁର୍ବେଦ, ଅଥର୍ବ ବେଦ, ଏଇସବୁ ଜିନିଷ ଅଛି। ସେମିତି ଉପନିଷଦ ଆମେ ଯୋଉ କ୍ୱେଶ୍ଚନ ଆସିଥିଲା, ଆତ୍ମା ଓ ପରମାତ୍ମା, ଇଟ୍ ଇଜ ରେଫର ଟୁ ଆଜ୍ ବେଦାନ୍ତ, କାହାକୁ ବେଦାନ୍ତ ବୋଲି ବି କୁହାଯାଏ, କ୍ୱେଶ୍ଚନ ଆସିବ, ବେଦାନ୍ତ ଏଣ୍ଡ କଣ୍ଟେନିଂ ଫିଲୋସଫିକାଲ ଡିସ୍କସନ୍ ଅନ୍ ଆତ୍ମା ଏଣ୍ଡ ପରମାତ୍ମା। ଦେନ୍ ସୂତ୍ର ଏଠି ଲେଖା ହେଇଛି ଦେଖ, ଶ୍ରୌତ ସୂତ୍ର ଆଉ ଗୃହ ସୂତ୍ର, କଣ୍ଟେନ୍ ରିଚୁଆଲ ଲିଟରେଚର ଅନ୍ ମୋରାଲ ଭ୍ୟାଲ୍ୟୁ। ଏପିକ୍ସ ଯୋଉଟା ରାମାୟଣ ମହାଭାରତ, ୟାକୁ ଆମେ ଏପିକ୍ସ କହୁଛେ। ରାମାୟଣ କିଏ ଲେଖିଥିଲେ, ବାଲ୍ମୀକି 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 ମହାଭାରତ ବ୍ୟାସଦେବ। ଓକେ, ତ ଯୋଉ ଯୋଉ ଜିନିଷ ଗୁଡା ତମେ ଏଠି ପାଉଛ ତାକୁ ତମେ ନୋଟ କରିକି ଲେଖିବ, ଯୋଉ ମାଇଣ୍ଡରେ ତମର ଯାହା ବି କ୍ୱେଶ୍ଚନ ଆସୁଛି ତାକୁ ନୋଟ କରିକି ଲେଖିବ, କ'ଣ ପାଇଁ ନା ତମେ ଭାବନି ଯେ ବୁକ୍ଟା କିଣିଛ ଆଉ ତାକୁ ଖାଲି ସାଇତିକି ରଖିଥିବ, ସେମିତି ନୁହଁ, ତାକୁ ଯେତେ ତମେ ୟୁଟିଲାଇଜ୍ କରିପାରିବ, କ'ଣ ପାଇଁ ନା ଆଉ ଆଉ ଗୋଟେ ବର୍ଷ ପରେ ଏଇ ବୁକ୍ ପୁରୁଣା ହେଇଯାଇଥିବ, ତେଣୁ ତମେ ୟାକୁ ଯେତେ ୟୁଟିଲାଇଜ୍ କରିପାରିବ, ଓକେ। ତ ବୁଦ୍ଧିଷ୍ଟ ଟେକ୍ସଟ ଯୋଉ ଗୁଡ଼ାକ ଅଛି ଆମେ ତ୍ରିପିଟକ କହୁଛେ, ସୂତ ପିଟକ, ବିନୟ ପିଟକ, ଅଭିଧମ୍ମ ପିଟକ, ୟାର ଡିସ୍କସନ୍ ପରେ ଆମେ ଡିସ୍କସ୍ କରିବା ବୁଦ୍ଧିଜିମ୍ରେ, ସୂତ ପିଟକ ମାନେ କ'ଣ, ବିନୟ ପିଟକ ମାନେ କ'ଣ, ଅଭିଧମ୍ମ ପିଟକ, ଆଉ ଜୈନ ଟେକ୍ସଟ ଯୋଉ ଅଛି ତାକୁ ଆମେ ଅଙ୍ଗ ବୋଲି କହୁଛେ, ମାନେ ତାକୁ ପ୍ରାକୃତରେ ଲେଖା ହେଇଥାଏ, ଆଉ ବୁଦ୍ଧିଷ୍ଟ ଟେକ୍ସଟ ଯୋଉ ଅଛି ତାକୁ ପାଲିରେ ଲେଖା ହେଇଥାଏ, ତେଣୁ ଏଇ ଡିଫରେନ୍ସ ମନେ ରଖିଥିବ। ଦେନ୍ କ୍ରେଡିଟ ଫର ଡୁଇଂ ଆନ୍ ଇୟର୍ଲି ଏକ୍ସଟେନ୍ସିଭ ଷ୍ଟଡି ଅଫ୍ ଇଣ୍ଡିଆନ୍ ପ୍ରି ହିଷ୍ଟୋରି ଗୋଜ୍ ଟୁ ମୋର୍ଟାଇମ୍ ହ୍ୱିଲର, ବ୍ରୁସ୍ ପୋଟେ, ଜନ୍ ମାର୍ଶାଲ, ଟିସା ହ୍ୱିଲର। ଇଣ୍ଡିଆନ୍ ପ୍ରି ହିଷ୍ଟ୍ରିକୁ କିଏ ଏକ୍ସଟେନ୍ସିଭଲି ଷ୍ଟଡି କରିଛନ୍ତି, ସବୁଠୁ ଫାଷ୍ଟ ଷ୍ଟଡି କରିଛନ୍ତି କିଏ ଇୟର୍ଲି, ଜନ୍ ମାର୍ଶାଲ, ଜନ୍ ମାର୍ଶାଲ ସାର୍, ବ୍ରୁସ୍ ପୋଟେ ସାର୍, ବ୍ରୁସ୍ ପୋଟେ, ବ୍ରୁସ୍ ପୋଟେ ଦେଖ ତମ ଏଇ ବୁକ୍ରେ ବି ଅଛି ଡାଇରେକ୍ଟଲି, ଫାଷ୍ଟ ଯୋଉ ଫାଷ୍ଟ ଫାଷ୍ଟରେ କ'ଣ ଲେଖା ହେଇଛି ଦେଖ ଏଠି, ହଁ ଥାର୍ଡ ଥାର୍ଡ ପାର୍ଟରେ ଥିବ, ଯେତେବେଳେ ତମର ପ୍ରି ହିଷ୍ଟୋରିକ ଇଣ୍ଡିଆ ତମର ଷ୍ଟାର୍ଟ ହେଇଛି,
इट लिखा है देखो, द क्रेडिट फॉर ग्लूइंग एन एयरली एक्सटेंसिव स्टडी ऑफ इंडियन प्री हिस्ट्री गोज टू रॉबर्ट ब्रूस फुटे हु डिस्कवर्ड व्हाट वाज प्रोबेबली द फर्स्ट पैलियोलिथिक टूल डिस्कवर्ड इन पल्लावरम हैंड एक्स। तेणु पल्लावरम हैंड एक्स गोटे कौन ना सब फर्स्ट पैलियोलिथिक टूल बोली आम कन्सीडर करुचे। धीरे धीरे कौन है ना साउथ इंडिया रे एक्सटेंड कला तार डिस्कवरी मेरीटाइम व्हीलर इज इक्वली सिग्निफिकेंट आज हिज इफर्ट ग्रेटली कंट्रीब्यूटेड टुवर्ड्स आवर नॉलेज ऑफ प्री हिस्टोरिकल कल्चर ऑफ इंडिया एंड देयर सीक्वेंस। एमती क्वेश्चन आसबनी बट डायरेक्टली बुक रे देथिला बोली मु तुमको क्वेश्चन पकेली कौन पाइना क्वेश्चन रे दि जन जाक हेबे माने आंसर जदि देखिबो कंपैरेटिवली ब्रूस फुटी आउ एम व्हीलर भी हेइ परिबे कौन पाइना इयरलीस्ट कोड भी लिखा हैनी बट जेहेतु डायरेक्टली एटा लिखा हैछि आंसर ब्रूस फुटे। ओके देन पैलियोलिथिक मेन आर देयर कॉल्ड डैश पैलियोलिथिक मेन एतो डायरेक्ट लिखा हैछि क्वार्टाइज क्वार्टाइज ए जो क्वार्टजाइट यूज करथले तो किए यूज करथले पैलियोलिथिक पैलियोलिथिक क्वेश्चन रे आंसर ही अछि तो तारो पार्ट तमे देखिथिबो पैलियोलिथिक ए स्टार्ट रे ही हमरो स्टार्ट जो एठी लिखा हैथिबो जो टूल सब यूज करथले वेज ऑफ लाइफ देखो जो माने पूरा डिटेल पढ़ी न हिस्ट्री फास्ट जिन सो जो जो तांकर जो वे ऑफ लाइफ आमे जो पढ़ुचे वे ऑफ लाइफ रे देखिबो जहां भी हो टूल हो कि वे ऑफ लाइफ हो धीरे धीरे कौन हबो ना तांकर प्रोग्रेस ही चलथिबो देखिबो तो आगुरु कौन करथले ना से माने केमती रहउथले ना से माने देखो फूड को गैदरिंग करथले पैलियोलिथिक एज रे तापर तांकर जो रेस थिला निग्रिटो रेस से माने ओपन एयर रिवर वैली केव रॉक सेल्टर रे रहउथले सेमती घर पर किछ नथिला फूड गैदरिंग करिकि रहउथले शिकार करके हंटिंग करके वाइल्ड फ्रूट आउ वेजिटेबल को कलेक्ट करके से माने कंज्यूम करथले आउ तांकर आउ किछि किछि जेंति थिला एग्रीकल्चर उपरे तांकर किछि नॉलेज नथिला हाउस बिल्डिंग पॉटरी मेटल किछि नॉलेज नथिला तो अपर पैलियोलिथिक पीरियड रे पेंटिंग देखाई था तो क्वेश्चन आसीबो जे को टाइम रे पेंटिंग अपीयर करथला तो अपर पैलियोलिथिक रे तमे मेंशन करि परिबो तापर को टूल यूज करथले तो फास्ट जिनस तुम ये हार्ड रॉक यूज करते बोली मेंशन करि परिबो क्वार्जाइट पैलियोलिथिक मेन आर देयरफॉर कॉल्ड क्वार्जाइट मैन इन इंडिया। तो पैलियोलिथिक टूल जो यूज करते पैलियोलिथिक टूल कौन कौन सब यूज करते इतने मेंशन कर छी हैंड एक्स देख पलाभरम हैंड एक्स जो कहते फास्ट लिखाई देन चॉपर क्लीवर ए सब तो मिडिल पैलियोलिथिक देखा फ्लेक्स स्क्रापर तापर बोरर पॉइंट ब्लेड लाइक टूल ए सब देन अपर पैलियोलिथिक रे हमर पैरेलल साइडेड ब्लेड बुरिन सम इंस्टेंस ऑफ बोन टूल एमती तो ए जो रेस्पेक्टिव जगह रे कोन कोन सब अछि देखिबा तो यूज ऑफ स्टोन टूल मेड ऑफ फ्लेक्स मेनली स्क्रापर बॉर्डर पॉइंट्स एंड ब्लेड लाइक टूल्स आर एसोसिएटेड विथ व्हिच एज अर्ली लोअर पैलियोलिथिक एज और मिडिल पैलियोलिथिक एज और अपर पैलियोलिथिक एज और मेसोलिथिक एज मिडिल पैलियोलिथिक एज लिखा है डायरेक्टली यूज ऑफ स्टोन टूल मेड ऑफ फ्लेक स्क्रैपर ब्रोकर तो डायरेक्टली ये आंसर हबो तो फ्लेक कथा आसला मनकु आसला बलकु किमा ब्लेड लाइक टूल जेतबे पडुची किंतु ब्लेड जदि आसुची तमरो अपर पैलियोलिथिक बट ब्लेड लाइक टूल जेतबे आसुची मिडिल पैलियोलिथिक बट एठी देखो हैंड एक्स माने टिके माने बडो माने ब्लेड देखो ब्लेड माने बहुत माइक्रोलिथिक टाइप रो होची बट माइक्रोलिथिक टूल हमरो कोठी यूज करथले मेनली हमें फोकस करथले कोठी माइक्रोलिथिक टूल रे मेसोलिथिक कोन पई ना देखो कैरेक्टरिस्टिक टूल टूल ऑफ दिस एज वाज माइक्रोलिथिक देन एंशिएंट लॉयर पैलियोलिथिक साइट नेम्ड हिरान वैलीज इज लोकेटेड इन मॉडर्न डे पाकिस्तान राजस्थान गुजरात उत्तर प्रदेश हिरन वैली कोठी अछि सर पाकिस्तान सर गुजरात गुजरात रे अछि तो सही पार्ट रे ही तमे देखि परिबो आइ छी देखो एडी हमर जो एयरली और लोअर पैलियोलिथिक एज रे हिरान वैली लिखा है थर डेजर्ट हिरान वैली तापरे भीमबेटक जो रॉक सेल्टर रही है बेलान वैली मन रखी यूपी रे अच्छी हिरान वैली गुजरात रे अच्छी
ଆଉ ଦିଦୱାନା ଯୋଉ ଅଛି, ଦିଦୱାନା ଡେଜର୍ଟ ଏରିଆଟା ରାଜସ୍ଥାନରେ ଅଛି। ପାକିସ୍ତାନରେ ଦେଖ ସୋହାନ ଭ୍ୟାଲି ଅଛି, ତେଣୁ କନଫ୍ୟୁଜ୍ ହେବନି, ସୋହାନ ଆଉ ସୋହନ ରିଭର ଭ୍ୟାଲି ଯୋଉ ଅଛି ସେଟା ପାକିସ୍ତାନରେ ଅଛି। ତାପରେ ମିଡିଲ ପାଲିଓଲିଥିକ ଏଜ୍ ରେ ଆମେ ଦେଖିବା ତୁଙ୍ଗଭଦ୍ରା ରିଭର ଭ୍ୟାଲି, ପଟାୱାର ପ୍ଲାଟ୍ୟୁ ଯୋଉଟା କି ଇଣ୍ଡସ୍ ଆଉ ଝେଲମ୍ ଭିତରେ ରହିଛି। ଏଇଟା ବି ଡାଇରେକ୍ଟଲି କ୍ୱେଶ୍ଚନ ଆସିବ ତମର, ପଟାୱାର ପ୍ଲାଟ୍ୟୁ କାହା କାହା ଭିତରେ ଅଛି ବା କାହା କୋଉ ପ୍ଲାଟ୍ୟୁ ଇଣ୍ଡସ୍ ଆଉ ଝେଲମ୍ ଭିତରେ ମଝିରେ ଅଛି। ତାପରେ ସଙ୍ଗଦାଓ କେଭ୍ ପାକିସ୍ତାନ, ପେଶାୱାର ପାକିସ୍ତାନ। ତାପରେ ବୋନ୍ ଟୁଲ୍ ଆର୍ ଫାଉଣ୍ଡ ଓନ୍ଲି ଏଟ୍ ଲୁର୍ନୁଲ୍ କେଭ୍ ଏଣ୍ଡ ନିଚେଲା ଚିନ୍ତାମଣି ଦେବୀ ଇନ୍ ଆନ୍ଧ୍ରପ୍ରଦେଶ ବିଲଙ୍ଗ ଟୁ ଅପର ପାଲିଓଲିଥିକ ଏଜ୍, ମିଡିଲ୍ ପାଲିଓଲିଥିକ ଏଜ୍ ଅର୍ ଲୋଅର୍ ପାଲିଓଲିଥିକ ଏଜ୍। ଲର୍ନୁଲ୍ କେଭ୍ କୋଉଠି ଅଛି? ଅପର ପାଲିଓଲିଥିକ ଏଜ୍ ଅପର ପାଲିଓଲିଥିକ ଏଜ୍ ତ ଡାଇରେକ୍ଟଲି ଦେଇଛି। ଆମର ଯୋଉ ଅପର ପାଲିଓଲିଥିକ ଏଜ୍ ବେସିକାଲି କୋଉଠି ଆମେ ପାଉଛେ ନା ସାଉଥ ପାର୍ଟରେ ବେଶୀ ପାଉଛେ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ସେଣ୍ଟ୍ରାଲ ଏମ୍ପି, ସାଉଥ ୟୁପି, ଛଟନାଗପୁର ପ୍ଲାଟ୍ୟୁ। ତାପରେ ଦେଇଛି ଦେଖ, ବନ୍ ଟୁଲ୍ ଫାଉଣ୍ଡ ଓନ୍ଲି ଏଟ୍ କେଭ୍ ସାଇଟ୍ ଅଫ୍ କର୍ଣ୍ଣୁଲ୍ ଏଣ୍ଡ ମୁଚତାଲା ଚିନ୍ତାମଣି ଗଭୀ ଇନ୍ ଆନ୍ଧ୍ରପ୍ରଦେଶ। ତାପରେ ଆମର ଯୋଉ ଅଷ୍ଟ୍ରିଚ୍ ଏଗ୍ ସେଲ୍ ବି ଆମର ମିଳୁଛି। ସେଲ୍ ଏଣ୍ଡ ଷ୍ଟୋନ୍ ବିଡ୍ ହାଭ୍ ବିନ୍ ଫାଉଣ୍ଡ ଇନ୍ ଆନ୍ଧ୍ରପ୍ରଦେଶ ଏଣ୍ଡ ପାଟନେ ଇନ୍ ମହାରାଷ୍ଟ୍ର। ଦେନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଏଜ୍ କଭର୍ ଦ ଗ୍ରେଟର ପାର୍ଟ ଅଫ୍ ଆଇସ୍ ଏଜ୍? ସାର୍ ଲୋୟର ପାଲିଓଲିଥିକ ଏଜ୍ ଲୋୟର ପାଲିଓଲିଥିକ ସାର୍ ଲୋୟର ପାଲିଓଲିଥିକ ଏଜ୍ ସାର୍ ଦେଖିବା। ଦେଖ ଅପର ପାଲିଓଲିଥିକ ଏଜ୍ ରେ, ହଁ ଏଇଠି ଦେଖ ଲେଖା ହେଇଛି ଲୋୟର ପାଲିଓଲିଥିକ କଭର୍ ଦ ଗ୍ରେଟର ପାର୍ଟ ଅଫ୍ ଆଇସ୍ ଏଜ୍। ତ ମିଡିଲ ପାଲିଓଲିଥିକ ଏଜ୍ ରେ ଦେଖ ଆମର ଏଥିରେ ସେମିତି କିଛି ଇନଷ୍ଟାନ୍ସେସ୍ ନାହିଁ। ତାପରେ ଅପର ପାଲିଓଲିଥିକ ଏଜ୍ ରେ ବି ଆମର ଦେଖ ଦିସ୍ ଫେଜ୍ ଅଲସୋ କୋଇନ୍ସାଇଡ୍ ୱିଥ୍ ଲାଷ୍ଟ ଫେଜ୍ ଅଫ୍ ଆଇସ୍ ଏଜ୍ ହ୍ୱେନ୍ କ୍ଲାଇମେଟ୍ ବିକମ୍ କମ୍ପାରେଟିଭ ୱାର୍ମର ଏଣ୍ଡ ଲେସ୍ ହ୍ୟୁମିଡ୍। ତାପରେ ନେକ୍ସଟ କ୍ୱେଶ୍ଚନ୍, ଫାର୍ଷ୍ଟ ରକ୍ ପେଣ୍ଟିଂ ଇନ୍ ଇଣ୍ଡିଆ ୱାର୍ ଡିସ୍କଭର୍ଡ ଏଟ୍ ସହାଘାଟ, କୈମୁର ହିଲ୍ ୟୁପି, ଭୀମେତକ କେଭ୍, ଖରୱାର ଏମ୍ପି, ଜୋରୋରା ଅର୍ କାଥୋଟିଆ ଏମ୍ପି। ଫାର୍ଷ୍ଟ ରକ୍ ପେଣ୍ଟିଂ କୋଉଠି ଆମେ ଡିସ୍କଭର କରିଛେ? ସାର୍ ଭୀମବେଟକା ସାର୍ ଭୀମବେଟକା ଭୀମବେଟକା ସାର୍ ଭୀମବେଟକା ସିଓର ସୋହାଗୀ ଘାଟ ସାର୍। ଦେଖ ଏଇ ଯୋଉ ୱେ ଅଫ ଲାଇଫ ଏଣ୍ଡ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ଆମେ ଯେମିତି ଦେଖିଥିଲେ ପାଲିଓଲିଥିକ ଏଜ୍ ରେ ଟିକେ କ'ଣ ତାଙ୍କର ସେମାନେ ଫୁଡ୍ ଗ୍ୟାଦରିଂ କରୁଥିଲେ, ସେମାନେ ରକ୍ ସେଲ୍ଟରରେ ରହୁଥିଲେ, ଓପନ୍ ଏୟାରରେ ରହୁଥିଲେ। ଏଇଠି ଦେଖ ମେସୋଲିଥିକ ପିପୁଲ ଲାଇଭ ଇନ୍ ସେମି ଟ୍ରାନ୍ସପରେଣ୍ଟ ଏଣ୍ଡ ଟେମ୍ପୋରାରି ସେଟେଲମେଣ୍ଟ ଏଲଙ୍ଗ ୱିଥ୍ ଅକ୍ୟୁପାଇଂ କେଭ୍ ଏଣ୍ଡ ଓପନ୍ ଗ୍ରାଉଣ୍ଡ। ତାପରେ ସେମାନେ ହଣ୍ଟିଂ, ଫିସିଂ, ଫୁଡ୍ ଗ୍ୟାଦରିଂ ଏସବୁ କଲେ। ଦିସ୍ କଲଚର ଥସ୍, ଏଇଠି ଦେଖ ଇଭେନ୍ ପ୍ଲାଣ୍ଟ ଆମର ଯୋଉ ଏଲସୋ ଡୋମେଷ୍ଟିକେଟେଡ୍ ଆନିମଲ। ତ ମେସୋଲିଥିକ ଏଜ୍ ରେ ଆମର ଡୋମେଷ୍ଟିଫିକେସନ ଷ୍ଟାର୍ଟ ହେଇଯାଇଥିଲା। ତାପରେ କଲ୍ଟିଭେସନ ଅଫ ପ୍ଲାଣ୍ଟ ତ ପେଭିଂ ଦ ୱେ ଅଫ ନିଓଲିଥିକ ୱେ ଅଫ ଲାଇଫ। ନିଓଲିଥିକ ଏଜ୍ ର ପୂର୍ବ ଯେହେତୁ ଥିଲା, ପୂର୍ବ ଅବସ୍ଥା ଯୋଉ ଥିଲା ସେଥିପାଇଁ ତାକୁ ଆମେ ପ୍ରି ଏଗ୍ରିକଲଚରାଲ ଟାଇମ୍ ବୋଲି ବି କହୁଛେ। ତାପରେ ସେମାନେ ଡେଟ୍ କୁ ପୋତୁଥିଲେ, ବୋରି କରୁଥିଲେ ଏଣ୍ଡ ସମଟାଇମ୍ ୱିଥ ଗ୍ରେଭ ଗୁଡ୍ସ ହ୍ୱିଚ୍ ସଜେଷ୍ଟ ଦେୟାର ବିଲିଭ ଇନ୍ ଲାଇଫ ଆଫ୍ଟର ଡେଥ। ତ ଯେହେତୁ ସେମାନେ ଯେତେବେଳେ ଗୋଟେ ଲୋକ ମରିଯାଉଥିଲା ସେତେବେଳକୁ ସେମାନେ ତା ସହିତ ଯୋଉ ଆସ ଯୋଉ ଯାହା ବି ସବୁ କୁକୁର ଫୁକୁର ବି ଯଦି ଥିବେ ତାଙ୍କୁ ବି ପୋତି ଦେଉଥିଲେ, କିମ୍ବା ତା ସହିତ ମାନେ ଯେଉଁ ସବୁ ଜିନିଷ ଆସୋସିଏଟ ହେଇକି ଥିଲେ ସେମାନଙ୍କୁ ଏକାଥରେ ପୋତି ଦେଉଥିଲେ। ତା ମାନେ କ'ଣ, ଆମେ ବିଲିଭ କରୁଥିଲେ ସେଇ ଟାଇମରେ ଯେ ଜନ୍ମ ପରେ ଯୋଉ ପୁଣି ଆଉଥରେ ପୁନର୍ଜନ୍ମ ଅଛି ବୋଲି ଭାବୁଥିଲେ, ଲାଇଫ ଆଫ୍ଟର ଡେଥ। ଦେନ୍ ଏଇଠି ଲାଷ୍ଟ ଲେଖା ହେଇଛି ଦେଖ, ଦେ ହାଡ୍ ଆର୍ଟିଷ୍ଟିକ ସ୍କିଲ ଏଣ୍ଡ ମେସୋଲିଥିକ ଇରା ଇନିସିଏଟେଡ୍ ରକ୍ ଆର୍ଟ ଇନ୍ ପ୍ରି ହିଷ୍ଟ୍ରି। ଇନ୍ 1867 ଫାର୍ଷ୍ଟ ରକ୍ ପେଣ୍ଟିଂ ଇନ୍ ଇଣ୍ଡିଆ ୱାର୍ ଡିସ୍କଭର ଏଟ୍ ସହାଇଘାଟ, କୈମୁର ହିଲ୍ ଇନ୍ ୟୁପି। ନାଉ ଓଭର 150 ମେସୋଲିଥିକ ରକ୍ ଆର୍ଟ ସାଇଟ୍ ହାଭ୍ ବିନ୍ ଡିସ୍କଭର୍ଡ ଏକ୍ରସ୍ ଇଣ୍ଡିଆ ୱିଥ୍ ରିଚ୍ କନ୍ସେଣ୍ଟ୍ରେସନ୍ ଇନ୍ ସେଣ୍ଟ୍ରାଲ ଇଣ୍ଡିଆ ସଚ୍ ଆଜ୍ ଭୀମେତକ କେଭ୍, ଖରୱାର, ଜୌରା, କଥଟିଆ, ସୁନ୍ଦରଗଡ଼, ସମ୍ବଲପୁର, ଏଜୁଥୁ ଗୁହା, କେରଲା,
देन एनिमल डोमिनेट द स्किन एट द मेसोलिथिक रॉक आर्ट साइट। तुम देख प्रीवियस ईयर यूपीएससी क्वेश्चन पचार या विषय रॉक आर्ट को लेकिन विमेद रॉक आर्ट को जो मेसोलिथिक टाइम जो रॉक आर्ट थी ताकि क्वेश्चन आसला तेणु मन रखी जो रॉक आर्ट रे कौन थी ना आम एनिमल्स जो जहाँ भी ड्रॉइंग करते से पेंटिंग करते एनिमल माने बेसी थिले एनिमल डोमिनेट द सीन एट मोस्ट मेथोलिटिक मेसोलिथिक आर्ट साइट हाउएवर नो स्नेक्स आर डिपिक्टेड इन मेसोलिथिक पेंटिंग स्नेक रो डिपिक्शन हो नथिला एल्सो सर्टेन रॉक पेंटिंग गिव आइडिया अबाउट डेवलपमेंट ऑफ रिलीजियस प्रैक्टिसेस अलोंग विथ रिफ्लेक्टिंग द डिविजन ऑफ लेबर ऑन द बेसिस ऑफ जेंडर तो जेंडर को बेस करके ताकर डिविजन भी हेतला इथिले ओके लेबर मानकर डिविजन हेतला तो ये देखो ये पिक्चर को देखी पार्थ दिस इज द बिंबित को केप पेंटिंग व्हिच ऑफ द फॉलोइंग साइट प्रोवाइड अर्लीस्ट एविडेंस ऑफ डोमेस्टिफिकेशन ऑफ एनिमल बागर राजस्थान आदमगढ़ मध्य प्रदेश महादह यूपी लॉन्गहंस गुजरात आदमगढ़ तो देखो ए टाइम रे कोन हितला डोमेस्टिकफिकेशन हितला मेसोलिथिक एज रे तो मेसोलिथिक साइट कोन कोन सब थिला आमे जेमती देखितले पैलियोलिथिक साइट रे तीनटा पार्ट रे कोन कोन सब साइट देखितले सेमती मेसोलिथिक साइट रे तुमरो कोन कोन सब साइट इथरे लिखाई छि तो बागर देखो वन ऑफ द लार्जेस्ट एंड बेस्ट डॉक्यूमेंटेड मेसोलिथिक साइट इन इंडिया बागर कोडी अछि राजस्थान ऑन रिवर कोठारी देन आदमगढ़ इन मध्य प्रदेश इट प्रोवाइड द अर्लीस्ट एविडेंस फॉर डोमेस्टिफिकेशन ऑफ एनिमल देखो एटी गोटे इंपोर्टेंट जिनस देसी बिमेत को पेंटिंग रे से लिखा है जे वेरियस एनिमल वर हंटेड फॉर दिस मेन एंड वुमेन वेंट टुगेदर अलोंग विथ हंटिंग दे आल्सो डिपिक्ट ट्रैपिंग फिशिंग डांसिंग प्लांट फूड कलेक्शन तापरे एटी देखो सब मेसोलिथिक साइट सब अछि मेसोलिथिक साइट रे देखो पाटने जो महाराष्ट्र में डिस्कस करथिले तो एटी तमे किछि किछि टाइम स्पेंड करिवो सो दैट तमे जानि परिवो इवन तमरो हिस्ट्री ऑप्शनल जदि अछि तमे तो पूरा डिटेल जानिया पे पडिवो ई सब तापरे किछि किछि साइट अछि महादह जो मु देथिले ऑप्शन यूपी रे अछि लहनज हमरो सेरा भी यूपी रे अछि कैमूर रीजन मिर्जापुर छटनागपुर तो एटी देखो किछि किछि जिंस तारो इंपोर्टेंस पार्ट लिखाई छि finding of burial having men and women buried together dekhibo ebe bi tome dekhibo ga man kare jodi swami jodi death hei jauchi stri ro swami ro jodi pata aitibo kima seti samadhi di aitibo ta sahita stri ko bi samadhi diya hoy same lagare same site lagi ki to sei ta tome refer kari paribo mahadah up then which neolithic site have proof of cattle herding कैटल हर्डिंग होतला बोली कि प्रूफ कोठी अछि को साइड प्रूफ दउछि बुरजाम जम्मू एंड कश्मीर चिरान बिहार ब्रह्मगिरी कर्नाटक मेहरगढ़ पाकिस्तान के कोई परियो नियोलिथिक साइट कोन अछि गोट नियोलिथिक साइट कहल बुर्जम सर नियोलिथिक साइट बुर्जम तो ताल की पड़ी ना नियोलिथिक साइट रे देखो नियोलिथिक साइट रे बेसिकली कौन कौन सब जिनस होता देखो नियोलिथिक फेज को वी गार्डन चिल्ड्रे टर्म करथले कोन कहिथले नियोलिथिक रिवोल्यूशन सिंस इट इंट्रोड्यूस्ड अ लॉट ऑफ इंपोर्टेंट चेंजेस इन मैन्स सोशियो इकोनॉमिक लाइफ विथ कंसीक्वेंटली ग्रेटली अफेक्टेड द ह्यूमन लाइफ एग्रीकल्चर पूरा स्टार्ट हेतला इथरे एनिमल डोमेस्टिफिकेशन तार जो मेसोलिथिक एज रे जो बिगनिंग हेतला देखु छै एटी पूरा तार मैच्योरिटी मेजर फेज रे आस्तला तो एटी सब कोन कोन सब होतला सेट मेंशन हे छै नियोलिथिक मैन कल्टीवेटेड लैंड एंड ग्रू फ्रूट एंड कॉर्न लाइक रागी हॉर्स ग्राम तापरे ही स्टार्टेड डोमेस्टिफिकेटिंग कैटल सीप गोट एज अ रिजल्ट देयर वाज इमर्जेंस ऑफ सेटल एग्रीकल्चरल कम्युनिटी तमे डायरेक्टली तमे लिख परबो सेटल
agricultural settlement and animal domestication. Then technology innovation obviously hitla to jo tool jo thila taku further development hai ki polished tool hela packed ground stone tool use hela tapre amro jo salt ko use kar ki basically ground aur polished hand axes create kara gala tapre pottery invention hitla first made pottery neolithic era communities first made pottery by hand and then with the help of potter's wheel फर्स्ट निजो हाथ रे करले तापरे पॉटर्स व्हील समस्त देखिथिबो तो पॉटर्स व्हील ले से माने धीरे धीरे करले देयर पॉटरी इंक्लूडेड ब्लैक फर्निश्ड वायर ग्रे वायर एंड मेट इंप्रेस्ड वायर सो इट कैन देयरफॉर बी सेड दैट पॉटरी ऑन लार्ज स्केल अपीयर्ड इन दिस फेज तो एउटा हला नियोलिथिक इंप्लीमेंट तापरे हमरो सेल्फ सफिशिएंट विलेज कम्युनिटी इज स्टार्ट हला तो नियोलिथिक एज रे पीपल लेड मोर सेटल्ड लाइफ दे लाइव्ड इन अ सर्कुलर एंड रेक्टेंगुलर हाउस मेड अप ऑफ मेड मॉड एंड रीड दे आल्सो न्यू हाउ टू मेक बोट एंड कोट्स फाइन कॉटन कॉटन देखो कॉटन नियोलिथिक एज रे हमें देखि परले वूल वेव क्लॉथ देन लेबर रो जो डिवीजन इतला बेस्ड ऑन सेक्स और एज तो हमें देखितले को डिपेंडिंग रे देखितले एटी हमें सोसाइटी वाज प्रोग्रेसिंग द नीड फॉर एडिशनल लेबर वाज रिकॉग्नाइज्ड and thus labor was procured from other non kin group too the different neolithic culture tumi dekhibo western india re kichi kichi jinso achi jemti mehergarh neolithic culture of kashmir tumi taro part dekhi paribo aur ganga valley aur central asia re amro kuldia chiran senuar mehergarh is sabu jinso achi then eastern india re bihar west bengal is sabu area re ame dekhi pauche देन सदर्न इंडिया रे आंध्र प्रदेश कर्नाटक तापरे नॉर्थ वेस्टर्न तमिलनाडु तापरे नियोलिथिक कल्चर इन नॉर्थ ईस्टर्न इंडिया तो बेसिकली नॉर्थ ईस्टर्न इंडिया रे अपीयर ए वेरी लेट पीरियड माने बहुत लेट रे सेटा स्टार्ट हेतला इवन 2500 टू 1500 तो ए जो नियोलिथिकल कल्चर को छाड़ी की इंपोर्टेंट साइट तमे देखिबो सो दैट तमे सपोज तो क्वेश्चन आसीबो एटी क्वेश्चन हम देखिबो हाँ नियोलिथिक साइट हैव प्रूफ ऑफ कैटल हर्डिंग तो एटी हमें देखिबा को साइट रे हमरो प्रूफ ऑफ कैटल हर्डिंग अछि तो देखो मस्की ब्रह्मगिरी पिकलीहाल आउ टकालकोटा कर्नाटक तो कर्नाटक रे हमें देख पाउ छी तो हमरो कर्नाटक रे कोड अछि ब्रह्मगिरी तो एटा ब्रह्मगिरी ओके तो रेस्ट जो अछि बुर्जहाम रे कोन अछि यूनिक रेक्टेंगुलर चॉपर डोमेस्टिक डॉग ब्यूरिड विद देयर मास्टर इन ग्रेव मु जो कथा कहतली देन हमर चिरान रे कोन छ देखिबा चिरान रे देखो कंसीडरेबल बोन इंप्लीमेंट स्पेशली मेड ऑफ एंटलर हॉर्न ऑफ डियर देन मेहरगढ़ रे कोन छ एर्लीस्ट नियोलिथिक साइट हमें कहू छ मेहरगढ़ को तो ये पार्ट भी मन रखियो तो इथरे हमर क्रॉप व्हीट व्हीट बर्ली कॉटन ए सब कल्टीवेशन हेतला आ इयरलीस्ट एग्जांपल ऑफ डेंट्रिस्ट्री ड्रिलिंग ऑफ ह्यूमन टूथ डेंट्रिस्ट्री हमर इयरलीस्ट एविडेंस कोडी पाउचे मेहरगढ़ रे पाउचे तो बहुत इंपोर्टेंट क्वेश्चन इथु भी आसी पारिबो देन कायोथो कल्चर इज अ पार्ट ऑफ कालकोलिथिक कल्चर मेनली कंसंट्रेटेड इन राजस्थान एमपी यूपी महाराष्ट्र कोडी पाउचे आमे कायोथो कल्चर देखो दीज आर द इंपोर्टेंट नियोलिथिक साइट बुर्जाम मेहरगढ़ चिरान कोल्डिया दाउजाली हडिंग पियमपाली हालूर ए सब तुम एनसीआर तुम जाइए देखो पियमपाली विषय किसी जिन लिखाई इंपोर्टेंट साइट कोल्डिया किसी लिखा है चिरान रे किसी जिन अच्छी तो ये पार्ट को कंप्लीट हेला परे तुम क्वेश्चन कौन कायस्थ कल्चर कालकोलिथिक कल्चर तो कालकोलिथिक कुन एठी हमें स्टार्ट करछे कालकोलिथिक कोन पे कालकोलिथिक कल्चर को आउची ना कॉपर एथरे स्टार्ट हेतला तो कॉपर स्टोन एज ताको भी कहा जाउची तो कालकोलिथिक कल्चर आ हरप्पन जत हम पढिबा देखिबो प्राइमरीली एटा रूरल एरिया दिला बट हरप्पन कल्चर तमे एठी हमें जो देखु छे 3000 टू 500 बीसी
ତମକୁ କ୍ୱେଶ୍ଚନ ତମେ ମତେ କ୍ୱେଶ୍ଚନ କରିପାରିବ ଯେ ଏଇଟା ତ 2500 ରୁ 1600 ହବ କୋଉଟା ହରପ୍ପାନ ଏଜ୍ ତାହେଲେ ତ ଏଇ ଏଜ୍ ଯାହା ଇଏ ସା ଥା କିନ୍ତୁ ନା କ'ଣ ପାଇଁ ନା କିଛି ଡିଫରେନ୍ସ ରହିଛି କ'ଣ ପାଇଁ ନା ହରପ୍ପାନ ସେଟେଲମେଣ୍ଟ ଯୋଉଆଡ଼େ ଥିଲା ସେଟା ପ୍ରାଇମେରିଲି ଅର୍ବାନ ସେଟେଲମେଣ୍ଟ ବଟ୍ କାଲକୋଲିଥିକ ଯୋଉଟା ପ୍ରାଇମେରିଲି ରୁରାଲ ସେଟେଲମେଣ୍ଟ ଆଉ କାଲକୋଲିଥିକ ଏଜ୍ରେ ମୋଷ୍ଟଲି କପର ୟୁଜ୍ କରୁଥିଲେ ସେମାନେ ହରପ୍ପାନ ଏଜ୍ରେ ବ୍ରୋଞ୍ଜ ୟୁଜ୍ କରୁଥିଲେ ଆଉ ହିଲି ଲ୍ୟାଣ୍ଡରେ ସେମାନେ ରହୁଥିଲେ କାଲକୋଲିଥିକରେ ବଟ୍ ହରପ୍ପାନରେ ତମେ ଦେଖିଥିବ ଫ୍ଲଡ୍ ପ୍ଲେନ୍ ମାନଙ୍କରେ ରହୁଥିଲେ ଇଣ୍ଡସ୍ ଭ୍ୟାଲିର ତାଙ୍କର ୱେ ଅଫ୍ ଲାଇଫ୍ ଆଉ ଟିକେ ବେଟର ଥିଲା ବଟ୍ ଏଠି ଦେଖ ସେମାନେ କ'ଣ କ'ଣ ସବୁ କରୁଥିଲେ ଏମିତି ଲେଖା ହେଇଛି ଦେଖ ଏଗ୍ରିକଲଚର କେଟେଲ ରିୟରିଂ ଆଉ ତାଙ୍କର ରାଇସ୍ ଆଜ୍ ଦେୟାର ଷ୍ଟେପେଲ ବାଜରା ସେଭେରାଲ ପଲ୍ସେସ ସଚ୍ ଆଜ୍ ଲେଣ୍ଟିଲ ବ୍ଲାକ୍ ଗ୍ରାମ ଗ୍ରୀନ୍ ଗ୍ରାମ ଗ୍ରାସପି ଏସବୁ ଝୁମ୍ କଲ୍ଟିଭେସନ ବି ସେମାନେ କରୁଥିଲେ ତାଙ୍କ ପାଖରେ କ୍ଲଗ୍ ନଥିଲା ଆଉ ହୋ ବି ନଥିଲା ତ ଇଟ୍ ଇଜ୍ ପର୍ଟିନେଣ୍ଟ ଟୁ ନୋଟ୍ ଦ୍ୟାଟ୍ ମେଜର ପାର୍ଟ ଅଫ୍ ଦିସ୍ କଲଚର ଫ୍ଲରିଷ୍ଟ ଇନ୍ ଦ ଜୋନ୍ ଅଫ୍ ବ୍ଲାକ୍ ସଏଲ ୟୁଜଫୁଲ ମେନଲି ଅନ୍ ଗ୍ରୋଇଂ କଟନ୍ ତାହେଲେ ଏମିତି ଏଇ ପାର୍ଟକୁ ନେଇକି ତମେ ଡିଟେଲ ଟିକେ ଦେଖିବ କ'ଣ କ'ଣ ସବୁ ଏଥିରେ ପାଉଛେ କାଲକୋଲିଥିକ କଲଚରରେ ବଟ୍ ଦେଖ କାଲକୋଲିଥିକ କଲଚର ଦେଖ ହରପ୍ପାନ ଏଜ୍ଟା କୋଉଠି ଥିଲା ଆମର ଏଇ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଏଇଠି ଯୋଉ ଥିଲା ଏଇ ପାର୍ଟରେ କିନ୍ତୁ ଅଲଗା ଯୋଉ ପାର୍ଟ ରହି ଦେଖ ମେହେରଗଡ଼ ତାପରେ ୟାକୁ ଛାଡିକି ସବୁ ପାର୍ଟ ଯୋଉ ଅଛି ଏପଟେ କୋଲଡିହା ଚିରାଣ୍ଡ ଆଉ ଗାଲୱାଲ ଶାସନ ରାଜର ପିକୁଲହାଲ ମସ୍କି ସବୁ ବ୍ରହ୍ମଗିରି ଏସବୁ କ'ଣ ଦିଜ୍ ଆର୍ ଦ ପାର୍ଟ ଅଫ ନିଓଲିଥିକ କଲଚର ତ କ୍ୱେଶ୍ଚନ କ'ଣ ପଡିଛି ନା ଆମର କାୟସ୍ଥ କଲଚର କୋଉଠି କନସେନ୍ଟ୍ରେଟ କରିଛି ସେଥିପାଇଁ ଦେଖିବ ଲାଷ୍ଟ ଦେଇଛି ଏଥିରେ ମେଜର କାଲକୋଲିଥିକ କଲଚର କାଲକୋଲିଥିକ କଲଚର ତ ଦେଖ କାଲକୋଲିଥିକ କଲଚର ମାନେ ଯୋଉ ତମେ ପିକ୍ଚର ଦେଖୁଛ ପିକ୍ଚର କ'ଣ ବହୁତ ସାରା ଏରିଆରେ ଅଛି ତ ସେଥିପାଇଁ କଲଚର ବି ସେଥିରେ ଡିଫରେନ୍ସ ରହିଛି ତ ବାନସ କଲଚର ଯୋଉ କୁହାହଉଛି ବାନସ କଲଚର ତମର ରାଜସ୍ଥାନରେ ରହୁଛି ଅହର ନିଅର ଉଦୟପୁର ଏଣ୍ଡ ଗୋଇଲୋନ କାୟସ୍ଥ କଲଚର ଯୋଉ ଅଛି ସେଟା ଆମର କୋଉଠି ଚମ୍ବଲ ଭ୍ୟାଲି କିମ୍ବା ମଧ୍ୟପ୍ରଦେଶରେ ଦେଖାହଉଛି ମାଲୁଆ କଲଚର ବି ମଧ୍ୟପ୍ରଦେଶ ବଟ୍ ୱେଷ୍ଟର୍ଣ୍ଣ ମଧ୍ୟପ୍ରଦେଶରେ ନାବ୍ଧାତଲି ଦେନ୍ ଜରୁଈ କଲଚର ଆମେ କୋଉଠି ଦେଖୁଛେ ମହାରାଷ୍ଟ୍ରର ଇନାମ ଗାଁ ଆଉ ଚାନ୍ଦୋଲି ନିୟର ପୁନେ ତ ଇମ୍ପୋର୍ଟାଣ୍ଟ କାଲକୋଲିଥିକ ସାଇଟ ଦେଖିବା ଆଗରୁ ଏଠି ଦେଖ ଇନ୍ ହ୍ୱିଚ୍ ଏରିଆ ଡେଡ୍ ୱେଆର୍ ବୁରିଡ୍ ଇନ୍ ୱେଷ୍ଟ ଇଷ୍ଟ ଡାଇରେକ୍ସନ୍ ଇନ୍ କାଲକୋଲିଥିକ ଏଜ୍ କାଲକୋଲିଥିକ ଏଜ୍ରେ ଯାହାର ଡେଥ୍ ହଉଥିଲା ସେମାନେ ୱେଷ୍ଟ ଇଷ୍ଟକୁ ନେଇକି ବୁରି କରୁଥିଲେ ତ କୋଉ ଏରିଆରେ କରୁଥିଲେ ମହାରାଷ୍ଟ୍ର ସାଉଥ ଇଣ୍ଡିଆ ଇଷ୍ଟ ଇଣ୍ଡିଆ ନର୍ଥ ଇଣ୍ଡିଆ ସାଉଥ ଇଣ୍ଡିଆ ତ ତମେ ଦେଖିପାରିବ ସାଉଥ ଇଣ୍ଡିଆରେ ସେମାନେ କରୁଥିଲେ ଓକେ ତ ଆମେ ଯୋଉ ଏଇ ଉପରେ ଏଇ ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ଆମେ ପଢୁଥିଲେ ସେଇଠି ତମେ ଦେଖିପାରିବ ଓକେ ଏଇଟା ଦେଖ ସଦର୍ନ ଇଣ୍ଡିଆ ଦେ ୱାର୍ ବୁରିଡ୍ ଇନ୍ ଇଷ୍ଟ ୱେଷ୍ଟ ଡାଇରେକ୍ସନ୍ ଏଇଠି ଦେଖ ଇନ୍ ମହାରାଷ୍ଟ୍ର ଡେଡ୍ ୱେଆର୍ ବୁରିଡ୍ ଇନ୍ ନର୍ଥ ସାଉଥ ଡାଇରେକ୍ସନ୍ ମହାରାଷ୍ଟ୍ରରେ ସେମାନେ ନର୍ଥ ସାଉଥ ଡାଇରେକ୍ସନ୍ରେ ପୋତୁଥିଲେ ସଦର୍ନ ଇଣ୍ଡିଆରେ ସେମାନେ ଇଷ୍ଟ ୱେଷ୍ଟ ଡାଇରେକ୍ସନ୍ରେ ଇଷ୍ଟର୍ନ ଇଣ୍ଡିଆରେ ଫ୍ରାକ୍ସନାଲ୍ ବୁରିଆଲ୍ ୱାଜ୍ ପ୍ରାକ୍ଟିସ୍ ମାନେ ପୁରା ପୋତୁ ନଥିଲେ ଓକେ ଦେନ୍ ନାବ୍ଦୋତଲି ଇଜ୍ ଫାଉଣ୍ଡ ହ୍ୱେର୍ ଅଲମୋଷ୍ଟ ଅଲ୍ ଫୁଡ୍ ଗ୍ରେନ୍ କଲ୍ଟିଭେଟେଡ୍ ବିଲଙ୍ଗ୍ ଟୁ କୋ କଲଚର୍ ଏବେ ଆମେ ଦେଖିଥିଲେ କିଏ କହିପାରିବ ନାବ୍ଦୋତଲି ଇଜ୍ ଫାଉଣ୍ଡ ହ୍ୱେର୍ ଅଲମୋଷ୍ଟ ଅଲ୍ ଫୁଡ୍ ଗ୍ରେନ୍ କଲ୍ଟିଭେଟେଡ୍ ବିଲଙ୍ଗ୍ ଟୁ ବାନସ୍ କଲଚର୍ ମାଲୱା କଲଚର୍ ତ ଆମେ ଏଇଠି ଦେଖିଥିଲେ ନାବ୍ଦୋତଲି ଓକେ ନାବ୍ଦୋତଲି ଦେଖ ଏଇଟା କଲ୍ଟିଭେଟେଡ୍ ଅଲମୋଷ୍ଟ ଅଲ୍ ଫୁଡ୍ ଗ୍ରେନ୍ ଆଉ ନାବ୍ଦୋତଲିରେ ସବୁ ଫୁଡ୍ ଗ୍ରେନ୍ ଆମେ ଏଠି ଦେଖିବା ପାଇଁ ପାଉଛେ ତ ଡିଫରେଣ୍ଟ କାଲକୋଲିଥିକ ସାଇଟ୍ ମନେ ରଖିବ ଅହର୍ ଗୋଇଲୁଣ୍ଡ ନେଭାସା ଦୈମାବାଦ ଲାର୍ଜେଷ୍ଟ ଜରୁଏ କଲଚର ସାଇଟ୍ ଇନ୍ ଗୋଦାବରୀ ଭ୍ୟାଲି ଦେନ୍ ସୋନାଗାଓଁ ଇନାମଗାଓଁ ନାସିକ ଅବଭିୟସ୍ଲି ମହାରାଷ୍ଟ୍ର କାୟଥ ଏମ୍ପି ମଲୁଆ ମାଲୁଆ ରିଚେଷ୍ଟ କାଲକୋଲିଥିକ ସେରାମିକ ନନ୍ ହରପ୍ପାନ କଲଚର ସ୍ପିଣ୍ଡିଲ ହୋଲ୍ ତାପରେ ଚିରାଣ୍ଡ ପ୍ରମିନେଣ୍ଟ ସାଇଟ୍ ଇନ୍ ଦିସ୍ କନ୍ସର୍ନ ଷ୍ଟେଟ୍ ଚିରାଣ୍ଡ ସେନୋର ସୋନପୁର ଯୋଉଟାକି ବିହାରରେ ଅଛନ୍ତି ଆଉ ମହିଷଦଲ ୱେଷ୍ଟ ବେଙ୍ଗଲରେ ଅଛନ୍ତି 2015ରେ ଯୋଉ କ୍ୱେଶ୍ଚନ ଆସିଥିଲା ତମର ଦେଖ ମେସୋଲିଥିକ ରକ୍ କଟ୍ ଆର୍କିଟେକ୍ଚର ଅଫ୍ ଇଣ୍ଡିଆ ନଟ୍ ଓନ୍ଲି ରିଫ୍ଲେକ୍ଟ ଦ କଲଚରାଲ ଲାଇଫ୍ ବଟ୍ ଅଫ୍ ଦ ଟାଇମ୍ ବଟ୍ ଅଲସୋ ଏ ଫାଇନ୍ ଆସେଟିକ୍ ସେନ୍ସ ଅଫ୍ କମ୍ପାରେବୁଲ ଇନ୍ ମଡର୍ନ ପେଣ୍ଟିଂ ଓକେ ତ ଏଇଟା ବହୁତ ଟିକେ ଡିଫିକଲ୍ଟ କ୍ୱେଶ୍ଚନ କ'ଣ ପାଇଁ ମଡର୍ନ ପେଣ୍ଟିଂ ସହିତ ତମକୁ କମ୍ପେୟାର କରିବା ପାଇଁ ପଡ଼ିବ କାହା ସହିତ ଯୋଉ ମେସୋଲିଥିକ ରକ୍ କଟ୍ ଆର୍କିଟେକ୍ଚର ସହିତ ସେମିତି ହେଇକି ଆମର ଏଇ ପାର୍ଟ କମ୍ପ୍ଲିଟ ହେଲା
ତାପରେ କାଲି ତମେ ଯୋଉ ତମର ଯୋଉ ପିଡିଏଫ ସେକେଣ୍ଡ ପିଡିଏଫ କୁ ପଢିବ, ସୋ ଦ୍ୟାଟ ତମେ କ୍ୱେଶ୍ଚନ ର ଆନ୍ସର କରିପାରିବ। ଯଦି କ୍ୱେଶ୍ଚନ ର ଆନ୍ସର କରିପାରିବନି ତାହେଲେ ତମେ ଡିସ୍କସନରେ ପାର୍ଟିସିପେଟ କରିକି ବି କିଛି ଫାଇଦା ନାହିଁ। ତାପରେ କରେଣ୍ଟ ଆଫେୟାର ଦେଖ, ସ୍ମାଇଲ କୋ ମିନିଷ୍ଟ୍ରି ଆଣିଛି, ସ୍ମାଇଲ ସ୍କିମ କୋ ମିନିଷ୍ଟ୍ରି ଲଞ୍ଚ କରିଛି। ସୋସିଆଲ ଜଷ୍ଟିସ ମିନିଷ୍ଟ୍ରି ଅଫ ସୋସିଆଲ ଜଷ୍ଟିସ, ତ ସେ ବେସିକାଲି କ'ଣ ସ୍ମାଇଲର ଫୁଲ୍ ଫର୍ମ ବି ପଚାରି ପାରେ। ତେଣୁ କ'ଣ ସ୍ମାଇଲର ଫୁଲ୍ ଫର୍ମ କ'ଣ, ସପୋର୍ଟ ଫର୍ ମାର୍ଜିନାଲାଇଜ ଇଣ୍ଡିଭିଜୁଆଲ ଫର୍ ଲାଇଭଲିହୁଡ୍ ଏଣ୍ଡ ଏଣ୍ଟରପ୍ରାଇଜ ସ୍କିମ। ତ ଏଠି ଡିଫରେଣ୍ଟ ଫେସିଲିଟି ସବୁ ଦେଇଛି, ଏଇଟା ମନେ ରଖିବା ଦରକାର ନାହିଁ, ବଟ୍ ଜାଣିଥିବା ଦରକାର ଯେ ଆମର ଏଣ୍ଟରପ୍ରାଇଜ ମାନଙ୍କୁ ଇଣ୍ଡିଭିଜୁଆଲ ଫର୍ ଲାଇଭଲିହୁଡ୍ ଏଣ୍ଡ ଏଣ୍ଟରପ୍ରାଇଜ ମାନଙ୍କୁ ଦିଆଯାଉଛି। ଦେନ୍ ମିନିଷ୍ଟ୍ରି ଅଫ କର୍ପୋରେଟ ଆଫେୟାର ତମର ମେନ୍ ସିଲାବସ୍ ରେ ଅଛି ସିଏସ୍ଆର୍ କୁ ନେଇକି, ତ ଏଇ କ୍ୱେଶ୍ଚିନ୍ ମୁଁ ଡିସ୍କସ୍ କରିଥିଲି ଏଇ ଯୋଉ ପାର୍ଟ। ତ ସିଏସ୍ଆର୍ ଅଣ୍ଡରରେ କୋଉ କମ୍ପାନୀ ଆସିବ ନା, ଯୋଉ କମ୍ପାନୀର ନେଟ୍ ଅର୍ଥ 500 କ୍ରୋର ଉପରେ ଥିବ, ଟର୍ନ ଓଭର 1000 କ୍ରୋର ଉପରେ ଥିବ, କିମ୍ବା ଓକେ ନେଟ୍ ଅର୍ଥ ଯଦି 500 କ୍ରୋର ଉପରେ ଥିବ, କିମ୍ବା ଟର୍ନ ଓଭର 1000 କ୍ରୋର ଉପରେ ଥିବ, କିମ୍ବା ନେଟ୍ ପ୍ରଫିଟ 5 କ୍ରୋର ଉପରେ ଥିବ ଇନ୍ ପ୍ରିସିଡିଂ 3 ଇୟର। ତ ଏଇ ଏଇ ଯୋଉ କମ୍ପାନୀ ମାନେ ସେମାନେ କେତେ ଖର୍ଚ୍ଚ କରିବେ ନା, 2% ଅଫ୍ ଦେୟାର ଆନୁଆଲ ଆଭରେଜ ନେଟ୍ ପ୍ରଫିଟ ଅଫ୍ ସିଏସ୍ଆର୍ ଆକ୍ଟିଭିଟି, ସିଏସ୍ଆର୍ ଆକ୍ଟିଭିଟିରେ ଖର୍ଚ୍ଚ କରିବେ। ତ ନେଟ୍ ଅର୍ଥ ମାନେ କ'ଣ, ମୋର ଯେତିକି ଆସେଟ୍ ଅଛି, ଧନ ସମ୍ପତ୍ତି ଅଛି, ଆଉ କେତେ ମୁଁ ଲୋନ୍ କରିଛି, ମୋର ଲାଇବିଲିଟି କେତେ ଅଛି, ତାକୁ ଯଦି ମାଇନସ୍ କରୁଛି ତାକୁ ଆମେ ନେଟ୍ ଅର୍ଥ କହୁଛେ। ଟର୍ନ ଓଭର କ'ଣ ନା, ଆମର ମୁଁ ଯେତେବେଳେ ବେପାର କରୁଛି ବା ବିଜନେସ୍ କରୁଛି, ମୋର ଓପନିଂ ବାଲାନ୍ସ କେତେ ଥିଲା ଆଉ କ୍ଲୋଜିଂ ବାଲାନ୍ସ କେତେ ଅଛି, ତାକୁ ଯଦି ମୁଁ ମାଇନସ୍ କରୁଛି, ଟୋଟାଲ ବିଜନେସ୍ ମୋର ଏତିକି ହେଇଛି, ତାକୁ ଆମେ ଟର୍ନ ଓଭର କହୁଛେ। ନେଟ୍ ପ୍ରଫିଟ୍ ତ ଜାଣିଛ, ପ୍ରଫିଟ୍ ମାନେ ତମର ଯୋଉ ଯେତିକି ଇନଭେଷ୍ଟମେଣ୍ଟ କରିଛ ଆଉ କେତେ ପାଇଛ ତମେ, ତାକୁ ମାଇନସ୍ କରିଦେଲେ ପ୍ରଫିଟ। ଅଣ୍ଡର ଟ୍ରାଏଲ ମାନଙ୍କୁ ନେଇକି ଗୋଟେ ରିପୋର୍ଟ ଆସିଛି ଦେଖ, ଇଣ୍ଡିଆ ଜଷ୍ଟିସ ରିପୋର୍ଟ। ଇଣ୍ଡିଆ ଜଷ୍ଟିସ ରିପୋର୍ଟ ଅନୁସାରେ ଏନ୍ସିଆର୍ବି ଡାଟାକୁ ନେଇକି ସେ କହିଛି କ'ଣ ନା, ଅଣ୍ଡର ଟ୍ରାଏଲ ଯେତିକି ଅଛନ୍ତି ଇଣ୍ଡିଆରେ, ଯେତିକି ପ୍ରିଜନ୍ ପପୁଲେସନ୍ ଅଛି 75%, ମାନେ ଅଣ୍ଡର ଟ୍ରାଏଲ ମାନେ କ'ଣ ନା, ସେମାନଙ୍କର ଟ୍ରାଏଲ ହେଇନି, ସେମାନଙ୍କର ଡିସିସନ୍ କିଛି ହେଇନି, ସେମାନେ ଭୁଲ କରିଛନ୍ତି କି ଠିକ୍ କରିଛନ୍ତି ଜଣା ନାହିଁ, କିନ୍ତୁ ସେମାନେ ଜେଲରେ ଅଛନ୍ତି। 70% ସେମିତି ଯେତିକି ଲୋକ ପ୍ରିଜନ୍ରେ ଅଛନ୍ତି 75% ସେତିକି ଅଛନ୍ତି। ତା ମାନେ କ'ଣ ଅଛି ନା, ଆମର ଯୋଉ ଏଇ ଯୋଉ ଆମର ଯୋଉ ଜୁଡିସିଆରି ପ୍ରୋସେସ ବହୁତ, ଆମର ଯୋଉ ଜୁଡିସିଆରି ପ୍ରୋସେସ କିମ୍ବା ପୋଲିସ ରିଫର୍ମ ଯୋଉ ଅଛି, ତାକୁ ବହୁତ ମାନେ ସିଷ୍ଟମେଟିକ ଫେଲୁଅର ହେଇକି ଅଛି, ନହେଲେ ଏମିତି ସିଚୁଏସନ୍ ହୁଅନ୍ତା ନାହିଁ, ହଁ ନାଇଁ। ଦେନ୍ ପାର୍ଲିଆମେଣ୍ଟରେ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଅନ୍ ପୋଲିସ ଟ୍ରେନିଂ ମଡର୍ଣ୍ଣାଇଜେସନ୍ ଏଣ୍ଡ ରିଫର୍ମ ଟେବୁଲ ଇନ୍ ପାର୍ଲିଆମେଣ୍ଟ। ତ ପାର୍ଲିଆମେଣ୍ଟରେ ଷ୍ଟାଣ୍ଡିଂ କମିଟି ବିଷୟରେ ତମେ ଜାଣିଛ, ତ ଏଥିରେ ସେ କ'ଣ କରୁଛି ନା, ବେସିକାଲି ଯୋଉ ପଲିସ ଟ୍ରେନିଂ ମଡର୍ଣ୍ଣାଇଜେସନ୍ ରିଫର୍ମକୁ ନେଇକି ସେ କିଛି ସଜେସନ୍ ଦେଇଛି। ବହୁତ ଇମ୍ପୋର୍ଟାଣ୍ଟ, ତମର ଯୋଉ ମାନଙ୍କର ପବ୍ଲିକ ଆଡମିନିଷ୍ଟ୍ରେସନ ଅଛି କିମ୍ବା ୟୁପିଏସ୍ସିରେ ଗଭର୍ନାନ୍ସ ପାର୍ଟ ଅଛି, ସେଟା ପାଇଁ ଇମ୍ପୋର୍ଟାଣ୍ଟ, ବଟ୍ ଓପିଏସ୍ସି ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଦେନ୍ ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସେସ ଟେଷ୍ଟ ଇନ୍ ରିଲିଜିୟସ ମ୍ୟାଟର, ତ ଏଇଟା ତୁମେ ନିଜେ ଦେଖିବ, ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଅଛି, ଇଣ୍ଡିଆ ସାଇନ୍ କରିଛି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ସହିତ ଫର ଡିଷ୍ଟ୍ରିବ୍ୟୁସନ୍ ଅଫ 50,000 ମେଗାଟନ୍ ଅଫ୍ ହ୍ୱିଟ୍ ଦ୍ୟାଟ ଇଜ୍ କମିଟେଡ୍ ଟୁ ସେଣ୍ଡିଂ ଆଫଗାନିସ୍ତାନ ଆଜ୍ ପାର୍ଟ ଅଫ୍ ହ୍ୟୁମାନିଟେରିଆନ୍ ଆସିଷ୍ଟାନ୍ସ। ତ WFP ନୋବେଲ ପ୍ରାଇଜ୍ ପାଇଥିଲା 2020ରେ। ଇ ରୁପି RBI ତାର ଇ ରୁପିର ଯୋଉ ଲିମିଟ୍ ଅଛି କେତେ, ଚେକ 10,000 ଥିଲା, ଏବେ 1 ଲାଖ୍ କରିଛି। ତ ଇ ରୁପି କ'ଣ, ଇଟ୍ ଇଜ୍ ଏ ଡିଜିଟାଲ ଭାଉଚର, ଲଞ୍ଚ କିଏ କରିଛି, ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ, ନ୍ୟାସନାଲ ଆସେସମେଣ୍ଟ ଏଣ୍ଡ ଆକ୍ରିଡେସନ କାଉନସିଲ। ଏଇଟା ବେସିକାଲି ଆକ୍ରିଡେସନ ଦିଏ ଅଟୋନମସ, ଆମର ଏଇଟା ଗୋଟେ ଅଟୋନମସ ଇନଷ୍ଟିଚ୍ୟୁସନ, ବେସିକାଲି ଆମର କଲେଜ ୟୁନିଭର୍ସିଟି ମାନଙ୍କୁ ଆକ୍ରିଡେସନ ଦିଏ। ଆକ୍ରିଡେସନ ଯଦି ଦେବ ସେଇ ଅନୁସାରେ ତାଙ୍କର ଷ୍ଟାଣ୍ଡାର୍ଡକୁ ବେସ୍ କରିକି ସେ ଆକ୍ରିଡେସନ ଦିଏ, ଯେମିତି ଦେଖ A++ to C ଭିତରେ ତାର ଆକ୍ରିଡେସନ ରହିବ ରେଞ୍ଜ। ଆର୍ଥ ଅବଜରଭେସନ ସାଟେଲାଇଟ, ଆର୍ଥ ଅବଜରଭେସନ ସାଟେଲାଇଟ ଏଇ ଯୋଉ 2021ରେ ଅଲରେଡି ଲଞ୍ଚ ହେଇଥିଲା, ତ ଏଇଟା କ'ଣ ପାଇଁ ନ୍ୟୁଜ୍ରେ ଅଛି ଦେଖିବ, ପୋଲାର ସାଟେଲାଇଟ ଲଞ୍ଚ ଭେହିକିଲ ଇଜ୍ ଏ ରାଡର
ମାନେ କ'ଣ ସବୁ ତାର ଆକ୍ଚୁଆଲି କଣ୍ଟେକ୍ସଟ ଏଥିରେ ଦେଇନି। ମେଟା ମେଟେରିଆଲ ଆର୍ ଆର୍ଟିଫିସିଆଲି ଷ୍ଟ୍ରକ୍ଚର ମେଟେରିଆଲ ୟୁଜ୍ ଟୁ କଣ୍ଟ୍ରୋଲ ଆଣ୍ଡ ମାନିପୁଲେଟ୍ ଲାଇଟ୍, ସାଉଣ୍ଡ ଆଣ୍ଡ ମେନି ଅଦର ଫିଜିକାଲ ଫେନୋମେନା। କ'ଣ ହେଇଛି ନା, ରିସେଣ୍ଟଲି IIT ମାଡ୍ରାସ ହାଭ୍ ଡେଭଲପ୍ଡ ଏ ସ୍ପେସିଆଲ କ୍ଲାସ ଅଫ୍ ଅରିଜିମାଇ ମେଟା ମେଟେରିଆଲ ଦ୍ୟାଟ କ୍ୟାନ୍ ବି ୟୁଜ୍ ଟୁ ଅବଜର୍ଭ ସକ୍। ଦେନ୍ ରିଭର୍ ଦେବିକା, ରିଭର୍ ଦେବିକା ଅରିଜିନେଟ୍ ଫ୍ରମ୍ ହିଲି ସୁଧା ମହାଦେବ ଟେମ୍ପୁଲ ଇନ୍ ଉଦମପୁର ଡିଷ୍ଟ୍ରିକ୍ଟ ଜାମ୍ମୁ ଆଣ୍ଡ କାଶ୍ମୀର। ରିଭର୍ ଦେବିକା ରିଜୁଭିନେସନ୍ ପ୍ରୋଜେକ୍ଟ ଇଜ୍ ଏକ୍ସପେକ୍ଟେଡ୍ ଟୁ କମ୍ପ୍ଲିଟେଡ୍ ବାଇ ଜୁନ୍ 2022। ଦେନ୍ ମହାରାଜ ସୁରଜ ମଲ, ଏ କ୍ୱେଶ୍ଚନ୍ ଆସିବନି। ଦେନ୍ ରାଣୀ ଅବକ୍କା ଛତା, ଏଗୁଡ଼ା UPSC ରେ ମେ ବି ଆସିପାରେ, ବଟ୍ OPSC ରେ ଏମିତି କ୍ୱେଶ୍ଚନ୍ ଆସିବନି। ଦେନ୍ ଜିଓଗ୍ରାଫିକାଲ ନ୍ୟୁଜ୍ରେ ଦେଇଛି ସଲମନ୍ ଆଇଲାଣ୍ଡ, ସଲମନ୍ ଆଇଲାଣ୍ଡ କେଉଁଠି ଅଛି କିଏ କହିପାରିବ? କେଉଁ ଓସେନରେ ଅଛି କିଏ କହିପାରିବ ସଲମନ୍ ଆଇଲାଣ୍ଡ? ପାସିଫିକ୍ ଓସେନରେ ଅଛି। ଓକେ, ତ କ'ଣ ପାଇଁ ନ୍ୟୁଜ୍ରେ ଅଛି? US aim to counter China by opening embassy in Solomon Island। ତାପରେ ଫେଡେରେଟେଡ୍ ଷ୍ଟେଟ୍ ଅଫ୍ ମାଇକ୍ରୋନେସିଆ, ମାଇକ୍ରୋନେସିଆ ଦେଖ ଏଠି, ଏଇଟା ହେଲା ମାଇକ୍ରୋନେସିଆ, ତ ନର୍ଥ ପାସିଫିକ୍ ଓସେନରେ ରହିଛି ଏଇଟା, ପପୁଆ ନ୍ୟୁ ଗିନିଆ, ତାପରେ ଏଠି ଦେଖ ଇଣ୍ଡୋନେସିଆ, ତାପରେ ଏଠି ଆମର ଅଷ୍ଟ୍ରେଲିଆ, ଏସବୁ କଣ୍ଟ୍ରି ଅଛନ୍ତି, ନ୍ୟୁଜିଲାଣ୍ଡ। ଗ୍ଲୋବାଲ କମ୍ପିଟେଟିଭନେସ୍ ରିପୋର୍ଟ କିଏ ରିଲିଜ କରେ? ତ ଏଇ ଯୋଉ PDFଟା ମୁଁ ସେୟାର କରିଦେଉଛି, ତମେ ୟାକୁ ଡାଉନଲୋଡ୍ କରିକି ପଢିବା ପାଇଁ ଟ୍ରାଏ କରିବ, କାଲି ମୁଁ ପଚାରିବି। ଓକେ, ସୋ ଆଜି ପାଇଁ ଏତିକି, ଆଉ କାହାର କିଛି ଡାଉଟ୍ ଅଛି? ମୋ କଥା ଶୁଭା ହଉଛି ତ? ୟେସ୍ ସାର୍, ୟେସ୍ ସାର୍। ଓକେ, ତାହେଲେ ପଢାପଢି କର, ଥ୍ୟାଙ୍କ ୟୁ, ଅଲ୍ ଅଫ୍ ୟୁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ସାର୍, ଗୁଡ୍ ନାଇଟ୍ ସାର୍।